पुरुषोत्तमं देवीं सरस्वतीं व्यासं ततो जयामुदीरयेत् मुखं करोति वाचालं पङ्गुमलं हयते गिरिं यत्कृपातमहं वन्दे परमानन्दोद्धवं माधवं भक्तियोगः समाख्यातो वैराग्यं च तदाश्रयं पारिखितम् उपाख्यानं नारदाख्यानमेव च प्रायोपवेशराजर्षे विप्रशापात् परीक्षितः शुकस्य ब्रह्मर्षभस्य संवादश्च परीक्षितः योगधारणयोतक्रान्ति संवादो नारदाजयः अवतारानुगीतञ्च सर्ग प्राधानिकोग्रतः श्रीपाद सूत गोस्वामी कहुचन्ति शौनकादि मुनिगण श्रीमद भागवतरे ए समस्त रहस्य मु आपणमानंकु विस्तृत भावरे वर्णना करि आसिछि जेपरि श्रील सुखदेव गोस्वामी परीक्षितंग सम्मुखरे जहाँ जेपरि भावरे कहिथिले ठीक तार अभिव्यक्ति मु करिछि आपणमानंक सम्मुखरे। तन्मध्यरे अवतारानुगीतञ्च कथा कहिले एवं सर्ग प्राधानिक अग्रतः अग्रतः अग्रे सृष्टिर प्रारंभ कालरे प्रथमे किपरि प्राधानिक उत्पत्ति प्रधानरु जहाँ किछि उत्पन्न होला प्रधान माया प्रकृति प्राकृतिक स्वर्ग या कहने प्राकृतिक स्वर्ग बोली कहते जिन कुमार स्वर्ग प्राकृतिक स्वर्ग प्रकृति जिनिष सब बुद्धि मन इंद्रिय एमाने सब तैयारी हेले ये सब उत्पन्न हो सूक्ष्म आकार रहिले सूक्ष्म ब्रह्मांड कहा जाए यार अपर नाम हिरण्य गर्भ जहाँ इत्यादि समस्त कथा कहले तत्पर कहते जे ये श्रीमद भागवत मुझे परवर्ती कथा कही विदुरोद्धव संवाद क्षत्रु मैत्रयोस्ततः पुराण संहिता प्रश्न महापुरुष संस्थिति विदुरोद्धव संवाद क्षत्रु मैत्रयोस्ततः विदुर आउ उद्धव संवाद मु आपण मानंकु वर्णना करि कहिछि विदुर उद्धव संवाद आम जानु उद्धव को ये भगवान अत्यंत प्रिय भक्त ओ अंतरंग बंधु थे निजर शज्या उपरे भगवान श्रीकृष्ण द्वारकारे बसिथिला बेले उद्धव को डाकी সেই শয্যারে বসে নিজ শয্যা উপরে বসে উদ্ধব অতি গোপন মন্ত্রণা করতে খোলিকি হৃদয়ের কথা সব কহতি রাজনৈতিক তৎকালীন আর্যাবর্ত ভারতবর্ষর ও অন্যান্য পরিস্থিতি সামাজিক পরিস্থিতি সম্বন্ধে ভগবান উদ্ধব নিভৃত আলোচনা করতে ଅନେକ ସମୟରେ ଉଦ୍ଧବଙ୍କ ମନ୍ତ୍ରଣା ଗ୍ରହଣ କରନ୍ତି। ତେବେ ଏଥିରୁ ଜଣାଯାଏ ଉଦ୍ଧବ କେତେ ମହାନ ବ୍ୟକ୍ତି ଥିଲେ। ଏଠି ଆମେ ବୁଝିବାକୁ ହେବନି ଯେ ବିଶ୍ୱ ତ ନୁହଁ କିଞ୍ଚିତ କର କୋଟି କୋଟି ବିଶ୍ୱ ଯାହାର ଶକ୍ତିରେ ଚାଲେ ଏ ଗୋଟିଏ ବିଶ୍ୱ ତା ଆଗରେ କ'ଣ ନିଜର ଲୀଳାରସ ପୂର୍ଣ୍ଣାଙ୍ଗ କରିବା ପାଇଁ କୃଷ୍ଣଲୀଳାବତାର କୃଷ୍ଣାବତାରର ଲୀଳା ତାକୁ ଠିକ୍ ଠିକ୍ ଚରିତାର୍ଥ କରିବା ନିମନ୍ତେ ଭଗବାନ ଉଦ୍ଧବଙ୍କ ଉପରେ ନିର୍ଭର କରୁଥିଲେ। ଉଦ୍ଧବଙ୍କଠୁ ମନ୍ତ୍ରଣା ନେଉଥିଲେ, ଉଦ୍ଧବଙ୍କ ସହ ପରାମର୍ଶ କରି କରୁଥିଲେ ଏବଂ ଏକଥା ନୁହେଁ
ଲୀଳା, ଏଇଟା ଲୀଳା। ବରଂ ଉଦ୍ଧବଙ୍କ ଭିତରେ ଶକ୍ତି ସଞ୍ଚାର କରି ସେ ନିଜେ ହିଁ କହୁଥିଲେ। ଯେମିତି ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଯେଉଁ ପ୍ରଶ୍ନ ପଚାରିଲେ ସବୁ, ରାୟ ରାମାନନ୍ଦ ତାର ଉତ୍ତର ସବୁ ଦେଲେ, ବିଚିତ୍ର ଉତ୍ତର ମାନ ଦେଲେ। ମହାପ୍ରଭୁ ଖୁସି ହେଇଗଲେ, ହେଲେ ଏଇଭଳିଆ ଉତ୍ତର ତ ମୁଁ କଠୁ ଆଶା କରିନଥିଲି। ରାୟ ରାମାନନ୍ଦ ପଛେ କହିଲେ, ବୋଲେ ଏମିତି ଉତ୍ତର ତ ମୁଁ ଜାଣିନଥିଲି, ମୋ ପାଟିରୁ ଗୁଡ଼ା କ'ଣ ବାହାରିଲା। ହଁ, ଆମେ ହଁ ବୀଣା ଯନ୍ତ୍ର, ତୁମେ ହଁ ବୀଣା ଧାରୀ, ମୁଁ ବୀଣା ଯନ୍ତ୍ରଟିଏ, ଆପଣ ଚଳଉଛନ୍ତି ସେ ବୀଣାକୁ। ବୀଣାରୁ ସୁନ୍ଦର ଧ୍ୱନି ବାହାରୁଛି, କିନ୍ତୁ ଚଳଉଛି କିଏ ଚାଳକ? ବୀଣାଙ୍କୁ ବଜାଉଛି କିଏ? ବୀଣା ନିଜେ ବାଜିପାରିବନି, ଖାଲି ଯନ୍ତ୍ରଟେ, ଜଡ଼ ଯନ୍ତ୍ରଟେ। ହଁ ମହାପ୍ରଭୁ, ମୁଁ ସେମିତି ଗୋଟିଏ ଜଡ଼ ଯନ୍ତ୍ର, ଏସବୁ କଥା ତ ମୋ ପାଟିରୁ ବାହାରି ମୋତେ ଜଣାନଥିଲା। ଆପଣ ମୋ ଭିତରେ ପ୍ରବେଶ କରି ସେଠାରେ ବାହାରେ ରହି ପ୍ରଶ୍ନ ପଚାରୁଛନ୍ତି, ଭିତରେ ରହି ମୋର ଉତ୍ତର ଦେଉଛନ୍ତି। ମୁଁ ଗୋଟେ ନିମିତ୍ତ ମାତ୍ର ଖାଲି ସ୍ଥାନଟେ ବସିଛି। ରାୟ ରାମାନନ୍ଦର ପାଟିଟା ଖାଲି ପାକୁ ପାକୁ ହେଉଛି ସିନା। ହଁ, ଆପଣ ହେଉଛନ୍ତି ମୋ ଭିତରେ ଥାଇ ମୋ ମୁହଁରେ ବକ୍ତା। ସେଇଭଳିଆ ଭଗବାନ ଉଦ୍ଧବଙ୍କ ବୁଦ୍ଧିରେ ଚାଲନ୍ତି, ଏକଥା ଆମେ କଳ୍ପନା କରିବା। ଭଗବାନଙ୍କୁ ବୁଦ୍ଧି ଦୁଶିଲାନି, ବାଟ ଦୁଶିଲାନି। ଉଦ୍ଧବ ବେଶୀ ବୁଦ୍ଧିଆ ଥିଲେ ଆଉ ସେ ତାଙ୍କୁ ବତେଇଲେ, ତା ନୁହଁ, ଏଟା ଭଗବାନଙ୍କର ଲୀଳାରସ ପୁଷ୍ଟି ନିମନ୍ତେ ଏବଂ ଉଦ୍ଧବଙ୍କ ପ୍ରତି ଅଶେଷ କୃପା। ଏମିତି ଗୁଡ଼େ ଭଗବାନଙ୍କର ପରା ଗୁଣ ଅଛି। ଉଦ୍ଧବଙ୍କୁ ମର୍ଯ୍ୟାଦା ପ୍ରଦାନ କରିବା ନିମନ୍ତେ, ଉଦ୍ଧବ ତାଙ୍କର ଏଡ଼େ ପ୍ରିୟ ଯେ ଉଦ୍ଧବଙ୍କୁ ଉଚ୍ଚ ସ୍ଥାନ ଦେବା ନିମନ୍ତେ ତାଙ୍କ ପରାମର୍ଶ ଅନୁସାରେ ମୁଁ କ'ଣ କରିବି? ଉଦ୍ଧବ ନାହିଁ, ସେଥିରେ ସିନା କ'ଣ ବାଟ ବତେଇଥାନ୍ତା, ମୋତେ କିଛି ବାଟ ଦେଉଛନି। ଏମିତି ଭଗବାନଙ୍କର ଗୁଡ଼ିଏ ଗୁଣ ଅଛି। ଏଇଟା ହେଉଛି ଭକ୍ତ ବାତ୍ସଲ୍ୟ ଗୁଣର ଗୋଟେ ପରିପ୍ରକାଶ। ଭକ୍ତକୁ ଭଗବାନ କେଡ଼େ ଭଲ ପାଆନ୍ତି? ଭକ୍ତ ବାତ୍ସଲ୍ୟ ଗୁଣ ଗୁଣମାନଙ୍କ ଭିତରେ ଭଗବାନଙ୍କର ସର୍ବଶ୍ରେଷ୍ଠ। ଯେମିତି ଶକ୍ତିମାନଙ୍କ ଭିତରେ ଭଗବାନଙ୍କର କରୁଣାଶକ୍ତି ସର୍ବଶ୍ରେଷ୍ଠ, କରୁଣାଶକ୍ତି ଭଗବାନଙ୍କର ଆଉ ଯେଉଁ ଶକ୍ତି ଥାଉ ନା ଥାଉ, ଗୋଟେ କରୁଣାଶକ୍ତି ବୋଲି ଅଛି। ସେ ଯେଉଁଠି କରୁଣା ହେଇଯିବ, ଯେଉଁ କୃପା ହେଇଯିବ, ଅନନ୍ତ ସାଗର, ସେ କୃପାର ପରିମାଣ ବିନ୍ଦୁଏ ନୁହଁ, ଗ୍ଲାସ ନୁହଁ କି ବାଲ୍ଟିଏ ନୁହଁ, ଅନନ୍ତ ସାଗର। ବହୁ କୃପା, ଭଗବତ କୃପା, କୃଷ୍ଣ କୃପା, କରୁଣାଶକ୍ତି, ସେମିତି ମହନୀୟ ଗୁଣମାନଙ୍କ ଭିତରେ, ସ୍ୱଭାବ ଚରିତ୍ରମାନଙ୍କ ଭିତରେ ସବୁଠୁ ଶ୍ରେଷ୍ଠ ହେଲା ଭକ୍ତ ବାତ୍ସଲ୍ୟ, ନାଇଁ କି? ପ୍ରକାରାର୍ଦ୍ଧରେ କହି ପକାଇଛନ୍ତି, ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଏଡ଼େ ଭକ୍ତ ବତ୍ସଳ ଯେ ଭଗବାନ, ସେଠି ତାଙ୍କର ଆଉ କୌଣସି ସ୍ୱାଧୀନତା ରହେନି। ଭଲ ହଉ ମନ୍ଦ ହଉ, ଠିକ ହଉ, ନ୍ୟାୟ ହଉ ଅନ୍ୟାୟ ହଉ, ଭକ୍ତିରେ କହୁଛି କରିଦବା ତ, ଭକ୍ତିରେ କହୁଛି ଆଜ୍ଞା ଏଇଟା ଅନ୍ୟାୟ କଥା ନା? ହଁ, ଗୋଟେ ଗୋଟେ କହିଦେଇଛି, ତା କଥା ଭାଙ୍ଗି ହଉନି, ଅନ୍ୟାୟ ପଛେ କରିହବ, ତା କଥା ଭାଙ୍ଗି ହଉ ନାହିଁ। ହଁ, ଭକ୍ତକୁ କେତେ ଭଲ ପାଆନ୍ତି। ସତ୍ୟ ହନୁମାନ ଯେ କହିଲେ, ସ୍ୱର୍ଗକୁ ବିଜୟ କରିକିରି ପାରିଜାତ ଗଛଟା ଆମକୁ ଟିକେ ଆଣିବ ନା, ଏଇଟା କୋଉ ନ୍ୟାୟ କଥା? ଆଉ କଣ, ତାଙ୍କ ଘରେ ତାଙ୍କ ସମ୍ପତ୍ତିଟା, ସ୍ୱର୍ଗ ସମ୍ପତ୍ତିଟା ସ୍ୱର୍ଗରେ ଅଛି, ଗୋଟେ ବିଧିବଦ୍ଧ ନିୟମ ଫେରେ ହେଇଛି ଯେ ପାରିଜାତ ସ୍ୱର୍ଗ ଛଡ଼ା ଆଉ କୋଉଠିକି ଯିବ ନାହିଁ। ସେଠି ଜବରଦସ୍ତ ପଶି ତାଙ୍କ ସହିତ ଲଢ଼େଇ କରି ସେମାନଙ୍କୁ ନିପାତ କରି ବଳପୂର୍ବକ, ହୟ ପ୍ରଭୁ ତମେ ଏଠି ଅନ୍ୟାୟ କାର୍ଯ୍ୟଟେ କ'ଣ କଲ? ତୋର ବଳ ଅଛି ବୋଲି କେମିତି ଦୁର୍ଦ୍ଦଶ ନା? ମୁଁ କ'ଣ କରିବି? ସତ୍ୟଭାମା ତ କହିଲା, ତା କଥା ଭାଙ୍ଗିପାରିଲିନି। ଏଠି ଆମେ ସତ୍ୟଭାମାଙ୍କୁ ପ୍ରେୟସୀ ବୋଲି ଗ୍ରହଣ କରିବାନି। ଭକ୍ତିଟାର ଏଠି ଗୁରୁତ୍ୱ ଅଛି, ଯାହା କଥାକୁ ଭାଙ୍ଗି ପାରୁନାହାନ୍ତି ଭଗବାନ। ଅନେକ ଅନେକ ମୁନି ଋଷିମାନଙ୍କର କଥାକୁ ମଧ୍ୟ ଭଗବାନ ଭାଙ୍ଗି ପାରିନାହାନ୍ତି। ଏଇଟା ଭକ୍ତ ବତ୍ସଳ ଗୁଣ। ଏ ଭକ୍ତ ବାତ୍ସଲ୍ୟ ଗୁଣରେ ସେ ଭକ୍ତକୁ ନିଜ ଅପେକ୍ଷା ବହୁତ ଉଚ୍ଚ ମର୍ଯ୍ୟାଦା ଦେବାକୁ ଚାହାନ୍ତି, ଆଉ ଦେଇଛନ୍ତି ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ମହାଭାରତ ଯୁଦ୍ଧ ଯେତେବେଳେ ସରିଗଲା,
ଯୁଧିଷ୍ଠିର ହସ୍ତିନାରେ ଅଭିଷିକ୍ତ ହେଇଗଲେ, ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ, ସମଗ୍ର ଆର୍ଯ୍ୟାବର୍ତ୍ତ ତାଙ୍କର ଅଧୀନସ୍ଥ, ଭାଇମାନେ ସମସ୍ତେ ପାଖରେ ଅଛନ୍ତି, କାହାକୁ କ'ଣ ସବୁ ଡ୍ୟୁଟି ବାଣ୍ଟିଥିଲେ, କାହାକୁ କ'ଣ ଡ୍ୟୁଟି ବାଣ୍ଟିଥିଲେ, କିଏ କ'ଣ କରିବ, ଗାନ୍ଧାରୀ ଆଉ ଧୃତରାଷ୍ଟ୍ର ଦୁଇ ଜଣ ବଞ୍ଚିଛନ୍ତି। ଯୁଧିଷ୍ଠିରଙ୍କର ପ୍ରଥମ ଦୃଷ୍ଟି ଏ ଦୁଇ ଜଣଙ୍କ ଉପରେ, ଇଏ କେମିତି ଶାନ୍ତିରେ ରହିବେ, ଭଲରେ ରହିବେ, ଏଇ ନିକଟରେ ଶତପୁତ୍ର ହରାଇଛନ୍ତି, ବୟସ ବୃଦ୍ଧ, ଅନ୍ଧ ଅନ୍ଧୁଣୀ, ଏ ଅବସ୍ଥାରେ ସେମାନଙ୍କର କେମିତି କିଛି ଦୁଃଖ ନ ହେବ, ଶାରୀରିକ ତ ପ୍ରଶ୍ନ ଉଠୁନି, ମାନସିକ ଦୁଃଖ ଯେମିତି ନ ହେବ। ଧୃତରାଷ୍ଟ୍ରଙ୍କୁ ଦାୟିତ୍ୱ ଦେଇଥିଲେ ରାଜା ହିସାବରେ, ଧୃତରାଷ୍ଟ୍ରଙ୍କୁ ଅଧିକାର ଦେଇଥିଲେ, ବ୍ରାହ୍ମଣମାନେ ଯେ ସକାଳୁ ଆସିବେ ଦାନ ଗ୍ରହଣ କରିବା ପାଇଁ, ବିଭିନ୍ନ ସ୍ଥାନରୁ ରାଜ୍ୟକୁ ବ୍ରାହ୍ମଣମାନେ ଆସିବେ, କାହାର କ'ଣ ଦରକାର ଥିବ ସବୁ ଦାନ ଗ୍ରହଣ କରିବା ପାଇଁ, ଅଭାବ ଅନାଟନ ପଡ଼ିବ, ଧୃତରାଷ୍ଟ୍ରଙ୍କୁ ଦିଆହେଇଥାଏ ଦାୟିତ୍ୱ, ଆପଣ ଯାହାକୁ ଯାହା ଦାନ କରିପାରିବେ ସମ୍ପୂର୍ଣ୍ଣ ଫ୍ରି, ଆଉ ରାଜାଙ୍କୁ ପଚାରିବା ଦରକାର ନାହିଁ, ଯାହାକୁ ଆପଣ ଯାହା ଦାନ କରିପାରିବେ ଭଣ୍ଡାର, ଯାହାକୁ ଯେତେ ଆପଣଙ୍କର ଇଚ୍ଛା ଦିଅନ୍ତୁ, ବ୍ରାହ୍ମଣମାନଙ୍କୁ ଭୂମି ବୃତ୍ତି ଘରଦ୍ୱାର ଲୁଗାପଟା ହେରାନେଳା ମୋତିବାଣିଜ୍ୟ ରତ୍ନ ଇତ୍ୟାଦି ଟଙ୍କା ପଇସା ସୁନା ରୂପା ଯାହା ଧେନୁ ପ୍ରଭୃତି ଗୋ ସମ୍ପତ୍ତି ଗୋଟେ ବଡ଼ ସମ୍ପତ୍ତି ଥିଲା, ଯେତେ ଯାହାକୁ ଦେଇପାରିବେ, ଏଇଭଳିଆ ଚଳୁଥାନ୍ତି। ପ୍ରତି ମୁହୂର୍ତ୍ତରେ ଧୃତରାଷ୍ଟ୍ର ଗୋଟିଏ ଅଶାନ୍ତି ନିଜ ଅନ୍ତଃକରଣରେ ଅନୁଭବ କରୁଥାନ୍ତି, ଯେ ଆତ୍ମଜ୍ଞାନୀ ଯାହାକୁ କୁହାଯାଏ, ଆତ୍ମଜ୍ଞାନୀଟା ମଣିଷ କେତେବେଳେ ଭୋଗ କରେ ନା, ଯେତେବେଳେ କିଛି ଅନ୍ୟାୟ ବା ଅପକର୍ମ କରିପକାଏ, ତଦ୍ୱାରା ସମାଜର କିମ୍ବା ଅନ୍ୟ ବ୍ୟକ୍ତିର ଘୋର କ୍ଷତି ହୋଇଯାଏ, କିନ୍ତୁ ଯିଏ କ୍ଷତି କଲା ଅନ୍ୟାୟ କଲା ସେ ଲୋକଟା ମୂଢ଼ ନୁହେଁ, ସେ ବୁଝିପାରୁଛି ଯେ ମୋ ଯୋଗୁଁ ତାର ଏତିକି କ୍ଷତି ହୋଇଗଲା, ମୋ ଯୋଗୁଁ ସିଏ ଏତିକି କଲବଲ ହେଉଛି, ମୁଁ ହିଁ କାରଣ ତାର ଏଇ ଦୁଃଖ ପାଇଁ, ସେତେବେଳେ ସେ ଆତ୍ମଜ୍ଞାନୀ ଭୋଗ କରେ, ମନ୍ଦକର୍ମ ବା ଅପକର୍ମ ଟିକେ କରିଦିଏ, ମନେ ମନେ ଘାଣ୍ଟି ହେଉଛି, କେଡ଼େ କଥା କଲି, କେଡ଼େ କଥା କଲି, କାହିଁକି ଏମିତି କଲି, କେଡ଼େ କ୍ଷତି ହେଲା, କେଡ଼େ କ୍ଷତି ହେଲା, ତାକୁ ଆତ୍ମଜ୍ଞାନୀ କହନ୍ତି। ଏ ଆତ୍ମଜ୍ଞାନୀଟା ଆତ୍ମସୂଚନା ବଡ଼ ଭୟାବହ, କିଛି ସିଏ ମନଟାକୁ ଏକଦମ କଦର୍ଯ୍ୟ କରିଦେବ, ଜୀବନକୁ ଅଶୁଭ କରିଦେବ, ସେ ଅବସ୍ଥାରେ ପଡ଼ିଗଲେ ମହାରାଜ ଯୁଧିଷ୍ଠିର। ହଁ, ଯୁଧିଷ୍ଠିର ଆତ୍ମଜ୍ଞାନୀରେ ପଡ଼ିଲେ, ଯୁଦ୍ଧ ଜୟ କରିସାରି ହସ୍ତିନାର ଅଭିଷିକ୍ତ ହେଲା ପରେ ଏଇ ଆତ୍ମଜ୍ଞାନରେ ପଡ଼ିଲେ, ଧୃତରାଷ୍ଟ୍ର ନାହିଁ, ଧୃତରାଷ୍ଟ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି, ସୁଖରେ ରଖିଛନ୍ତି ନିଜେ ଯୁଧିଷ୍ଠିର। କ'ଣ ତାଙ୍କର ଆତ୍ମଜ୍ଞାନୀ, ମୋ ଯୋଗୁଁ ଭାରତର କୋଟି କୋଟି ଲୋକ ମରିଗଲେ ମହାଭାରତ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଭାରତ ମୂଳପୋଛ ହୋଇଯାଇଥିଲା, ପୁରୁଷ ଲୋକ ଆଉ ଦୁଶୁନଥିଲେ, ବର୍ଣ୍ଣନା ଅଛି ନାନା ପ୍ରକାରର, ଅବଶ୍ୟ ମହାଭାରତରେ ନାହିଁ। ତ ସୈନିକ ବୋଲି ଆଉ କିଏ ଗୋଟିଏ ନଥିଲା, ଶକ୍ତିଶାଳୀ ଲୋକ ବୋଲି କିଏ ଗୋଟିଏ ନଥିଲା, କା ପୁରୁଷ ଭଳିଆ କେତେ ଜଣ ଯେଉଁମାନେ ଯୁଦ୍ଧକୁ ଆତଙ୍କ ମନେ କରନ୍ତି ଏମିତିକା, ଆହୁରି କେତେ ଗୁଡ଼ିଏ କଥା ଅଛି, ସବୁ କଥା ତ କଠୋର କଟୁ ବାକ୍ୟ କହିବା ଉଚିତ ନୁହଁ। ଦେଶଟା ଏ ଭାରତବର୍ଷଟା ଗୋଟେ କେମିତି ବିଚିତ୍ର ହେଇଗଲା, ଯେତେବେଳେ ଯୁଧିଷ୍ଠିର ରଥରେ ବସି ରାଜ୍ୟ ଭ୍ରମଣ କରି ଟିକେ ପଳେଇ ଆସନ୍ତି, ଦେଖୁଛନ୍ତି କେତୋଟି ଛୋଟ ଛୋଟ ଶିଶୁ ପିତୃହୀନ ମୁକ ହୋଇ ଚାହିଁଛନ୍ତି, କେତୋଟି ଅନାଥା ରମଣୀ ବିଷାଦ ମନରେ ଶ୍ରୀହୀନ ଅବସ୍ଥାରେ ବସିଛନ୍ତି, ବୁଲୁଛନ୍ତି, ଇଏ ମୋର ରାଷ୍ଟ୍ର, ଇଏ ମୋର ରାଜ୍ୟ, ମୋ ପ୍ରଜାମାନେ ଏମାନେ, ଏଇଟା ଯେତେବେଳେ ଦେଖି ପକେଇଲେ ଜାଣି ପକେଇଲେ ଯୁଧିଷ୍ଠିର, ସେ ଆତ୍ମଜ୍ଞାନରେ ଖାଲି ଜଳିବାକୁ ଲାଗିଲେ ଏବଂ କହିଲେ ଏଥିପାଇଁ ମୁଁ ଦାୟୀ, ମୋର ରାଜ୍ୟ ଲୋଭ, ମୋର ଭୋଗ ବିଳାସ ପିପାସା, ମୋର ପ୍ରଭୁତ୍ୱ ଲାଳସା ହିଁ ଦାୟୀ, ଏବଂ ତା ଯୋଗୁଁ ହିଁ ଆଜି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଏଇ ଅବସ୍ଥା, କେତେ କୋଟି ପ୍ରଜା ମରିଗଲେ, କେତେ କୋଟି 18 অক্ষৌহিণী ସୈନ୍ୟ ଜଳିଗଲେ, অক্ষৌহিণীଟା ଗୋଟେ ବଡ଼ ହିସାବ, ଏମାନଙ୍କର 11 অক্ষৌহিণী, କୌରବମାନଙ୍କର 7 অক্ষৌহিଣী ସୈନ୍ୟ,
ପାଣ୍ଡବ ମାନଙ୍କର, କାହିଁ ମଣିପୁର, କାହିଁ ଆସାମ, କାହିଁ ତିବ୍ବତ, ନେପାଳ, ଆଫଗାନିସ୍ତାନ, ଏ ପର୍ଯ୍ୟନ୍ତ ଆର୍ଯ୍ୟବର୍ତ୍ତ ଥିଲା ତ, ଏଠୁ ସମସ୍ତେ ପଳି ଆସିଛନ୍ତି ଯୁଦ୍ଧ କରିବାକୁ। ଆଫଗାନଟା ଆପଣଙ୍କର ଗାନ୍ଧାର ଦେଶଟି, ଗାନ୍ଧାରର ବିକଟ ବାହିନୀ, ବଳିଷ୍ଠ ବାହିନୀ, ଯୁଦ୍ଧଖୋର ଏବଂ ଦୁର୍ଦ୍ଦାନ୍ତ ବାହିନୀ, ମଣିପୁରର ବିଚିତ୍ର ସୈନ୍ୟ ବାହିନୀ, ଏମାନଙ୍କୁ ସବୁ ନେଇକିରି ଆସିଛନ୍ତି ରାଜାମାନେ। ସବୁ ଜଳି ପଡ଼ିକିରି ସରକାର ଆଉ କେହି ଗୋଟିଏ ଫେରିନାହାନ୍ତି ଘରକୁ, ସେଥିପାଇଁ ମୁଁ ଦାୟୀ। ମୁଁ ଯଦି ଦସ୍ତଖତ କରିନଥାନ୍ତେ, ନାଇଁ ନାଇଁ ଯୁଦ୍ଧ ହବ ନାହିଁ, ଆମର ରାଜ୍ୟ ଲୋଡ଼ା ନାହିଁ କହିଲେ ତ ଲୋକ ମଚି ଯାଇଥାନ୍ତେ। ଅବଶ୍ୟ ଯୁଧିଷ୍ଠିରଙ୍କର ଇଚ୍ଛା ନଥିଲା, ତାଙ୍କୁ ଜବରଦସ୍ତ ଦୃଷ୍ଟଦୁମ୍ନ କୃଷ୍ଣଙ୍କ କୂଟ କୌଶଳରେ, ଭାଇମାନଙ୍କର ଇଚ୍ଛା ଯୁଦ୍ଧ କରି ରାଜ୍ୟ ଅର୍ଜନ କରିବାକୁ, କିନ୍ତୁ କେହି ଯୁଧିଷ୍ଠିରଙ୍କୁ ବାଧ୍ୟ କରିନାହାନ୍ତି ଯେ ତୁମେ ହଁ କର ବୋଲିକରି। ଖାଲି ଶାଳକ ଧୃଷ୍ଟଦୁମ୍ନ ତା ଛଲ୍ୟ କରି କହିଲେ, ପରିଶେଷରେ କହିଲେ ତମେ ବଡ଼ ଭାଇ ବୋଲିକିରି ତମକୁ ମାନୁଛନ୍ତି ସାନ ଭାଇ ବୋଲି ବୋଲି, ଆଉ କାଲି ଯଦି ନ ମାନିବେ, ତମେ ତାଙ୍କ କଥା ମାନିଲେ ତ ସେ ତମକୁ ମାନିବେ। ଶାଳକ ଧୃଷ୍ଟଦୁମ୍ନ ଏ କଥା କହିଲେ, କୃଷ୍ଣଙ୍କର ଇଚ୍ଛା ତ ଯୁଦ୍ଧ ହଉ ବୋଲି, ଭୀମ ଅର୍ଜୁନ ପ୍ରଭୃତି ଯୁଦ୍ଧ କରିବା ପାଇଁ କି ଅତ୍ୟନ୍ତ ଆଳସୀ, ଏମାନେ କ୍ଷତ୍ରିୟ ଯୋଦ୍ଧା, ଯୁଦ୍ଧରେ ଜୟ କରିପାରିବେ, ତାଙ୍କର ସାମର୍ଥ୍ୟ ଅଛି, କାହିଁ ଚୋର ଭଳିଆ ରହିବେ କାପୁରୁଷ ହୋଇ, ଦୃଷ୍ଟଦୁମ୍ନ କହିଲେ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ଗୋଟିଏ ପଦ ଧରିଛନ୍ତି, ତାଙ୍କ ସେମାନଙ୍କ କିଏ ଯାଉନାହାନ୍ତି, ଧୃଷ୍ଟଦୁମ୍ନଙ୍କୁ ପଠାଉଛନ୍ତି। ଆଜ୍ଞା, ଧର୍ମ ଆଉ ନ୍ୟାୟର କେମିତିକା ବଳ ଯେ ତା ସେମାନଙ୍କୁ କୃଷ୍ଣ ମଧ୍ୟ ଯାଉନାହାନ୍ତି, ହଁ ହଁ ଯୁଦ୍ଧ କରିବା ବୋଲିକରି କେହି ବାଧ୍ୟ କରିପାରୁନାହାନ୍ତି। ଦୃଷ୍ଟଦୁମ୍ନ ଶାଳକ ହିସାବରେ ତାର ଗୋଟେ ଅଧିକାର ଅଛି। ଶେଷରେ ସେ ଯାଇକି କହିଲେ, କହିଲେ ଆଉ ପାଞ୍ଚ ଜଣ ଭାଇ ତମକୁ କାହିଁକି ମାନିବେ, ପରିଶେଷରେ ତାଙ୍କର ତମେ ସିଆଡ଼େ ମୁହଁ ବୁଲା, ହଁ ଗୋଟେ କାଗଜ ଟେବୁଲ ସେଇଟା ତମେ ଖାଲି ଦସ୍ତଖତ କରିଦିଅ, କ'ଣ ଲେଖା ହବ ସେ କଥା ଆମେ ବୁଝିବୁ। ଶେଷକୁ ନିରୁପା ହିଁ ଦସ୍ତଖତରେ କରିଦେଲେ, ହଉ ଯୁଦ୍ଧ ହଉ, ଆଉ ଦସ୍ତଖତ କଲା ଭଳିଆ ଭାବେ ସ୍ୱୀକାର କଲେ ତାଙ୍କର ଇଚ୍ଛା ନଥାଏ। ବର୍ତ୍ତମାନ ଯେତେବେଳେ ତାର ପରିଣତିଟା ଦେଖିଥିଲେ, ୟା ହୃଦୟରେ ପ୍ରଚଣ୍ଡ ଜ୍ୱାଳା ଅନୁଭବ କଲେ, ଆଜ୍ଞା ଏଇ ଭଳିଆ ଲୋକ ଗୁଡ଼ାକ ହିଁ ଭାରତବର୍ଷର ରତ୍ନ ହେଇକିରି ଥିଲେ, ନହେଲେ କି ଖାଲି ଧର୍ମରାଜ, ୟାଙ୍କରି ଯୋଗୁଁ ବିଶ୍ୱ ଶାନ୍ତି ଆଉ ସନ୍ତୋଷ ଭିତରେ ଏମିତି କେତୋଟି ଲୋକ, କେତୋଟି ଲୋକ, ଯଦି କଂସରାବଣ ଭଳିଆ ପାଞ୍ଚଟି ଚାରିଟି ଲୋକ ରହିଗଲେ ବିଶ୍ୱକୁ ଜଳେଇବେ, ଶାନ୍ତିକାମୀ ଲୋକ ଥରେ ଭାରତରେ ଆମର ସବୁ ପିଲାଦିନ ଆମେ ସେତେବେଳକୁ ରାଜନୀତି ବିଷୟରେ ଏତିକି କଥା ଜାଣିନଥାଉ, ତିନିଟା ବିଚିତ୍ର ଶାନ୍ତିକାମୀ ଲୋକ ଥାନ୍ତି ପୃଥିବୀରେ, ସେତେବେଳେ ପୁଣି ବିଶ୍ୱ ସବୁଠାରୁ ଚରମ ଶାନ୍ତ ଅବସ୍ଥାରେ ଥିଲା। ହଁ, ତ ଆମେରିକାରେ ଜନ୍ କେନେଡ଼ି, ରୁଷିଆରେ କ୍ରୁଶ୍ଚଭ, ଆଉ ଭାରତରେ ଜବାହରଲାଲ ନେହେରୁ, ଏ ତିନି ଜଣ ଥିଲେ ଏକ ସମୟରେ ଶାନ୍ତିକାମୀ ଲୋକ ଏବଂ ପୃଥିବୀର ତିନିଟା ଖୁମ୍ବ, ଏମାନେ ଯାହା କହିବେ ତାହା ହେବ, ଏମାନେ ଯାହା କହିବେ ସବୁ ଦେଶ ବାକି 108, 110 ଦେଶ ମାନିବେ। ଏ ତିନି ଜଣ ଥିଲେ ଶାନ୍ତିକାମୀ ଲୋକ, ଏ ତିନି ହିଁ ଏପରି ଶାନ୍ତିର ଉପାସନା କରୁଥିଲେ। ଚାଇନିଜ ୱାର କଥା ମନେ ଅଛି ଆପଣମାନଙ୍କର, ଗୋଟିଏ ରିପ୍ଲାଏ, ଆଜ୍ଞା ତିନିଟା ଚୌକି ନେଇଗଲେ, ଆଜ୍ଞା ଦୁଇଟା ପର୍ବତ ପଳେଇଲା ହିମାଳୟର, କି ଭାଗିରଥି କୂଳବନ୍ଧ ପଳେଇ ଆସିଛନ୍ତି ଚାଇନିଜ ମାନେ ମାରିକିରି, ନୋ ଫାୟାର, ନୋ ଫାୟାର, ଗୋଟିଏ ୱାର୍ଡ। ଏ ଇନ୍ଦିରା ଗାନ୍ଧୀ ସେ ଯୁଦ୍ଧ ସମୟରେ ଗୋଟିଏ ରୁମାଲ ତିଆରି କରିକିରି ସୈନ୍ୟ ବାହିନୀକି ପଠାଇଥିଲେ, ସବୁ ସୈନିକମାନଙ୍କୁ ଉପହାର ଦେବା ପାଇଁକି, କୋଟି କୋଟି ଲକ୍ଷ ଲକ୍ଷ ସୈନିକଙ୍କୁ, ହଁ ସୁନ୍ଦର ସୁମର ଏ ଯେଉଁ ମୁହଁ ପୋଛିବା ରୁମାଲ ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ ସେମାନଙ୍କୁ ଏନକରେଜ କରିବା ପାଇଁ ସେଗୁଡ଼ାକରେ ପେଟ୍ରୋଲ ଢାଳିକିରି ନିଆଁ ମାରିଦେଇଥିଲେ, ଗୋଡ଼ରେ ଚକଟିକିରି ସୈନିକମାନେ ନିଆଁ ମାରିଦେଲେ, ଗୁଳି ଦରକାର ଗୁଳି, ଆମେ ମରୁଛୁ ଏଠି, ହାତରେ ବନ୍ଧୁକ ଧରିକିରି ଛିଡ଼ା ହେଇଛୁ, ଆମକୁ ଗୁଳି ଦିଆ ହେଇନି, ନୋ ଫାୟାର, ଆମ ଛାତିରେ ଗୁଳି ବାଜୁଛି। ହଁ, ଏଭଳିଆ ପରିସ୍ଥିତି, ଏତିକି ପର୍ଯ୍ୟନ୍ତ ଏମାନେ ଶାନ୍ତିର ଉପାସକ ଥିଲେ, ଯେଉଁଥିରୁ ଉତ୍ପନ୍ନ ହେଲା ଉଗ୍ର ଲାଲ ଚାଇନା। ସେ ସୁଯୋଗ ସେ ପାଇଲେ, ସେଟା ମାଓ ସେ ତୁମକୁ ଇଏ କଲେନି, ବୋଲେ ଏକ କଥା, ବିଶ୍ୱଟା ସବୁବେଳେ ରକ୍ତରେ ହିଁ ଶାନ୍ତି ଆସିବ, କାହାର ମତ କ'ଣ କାହାର, ସେ କ'ଣ କମ୍ ଦାର୍ଶନିକ, ଯାହା ହଉ ଆମର ସେସବୁ କଥା ଏ ଭିତରେ ପଶିବା ବେଶୀ ଦରକାର ନାହିଁ। ଏଭଳିଆ ଶାନ୍ତିକାମୀ ଲୋକ ମହାରାଜ ଯୁଧିଷ୍ଠିର ବର୍ତ୍ତମାନ ଅନ୍ତଃକରଣ ଭିତରେ ଯନ୍ତ୍ରଣା ପୀଡ଼ା ଭୋଗୁଛନ୍ତି,
ଆହାର ରୁଚୁନି, ନିଦ୍ରା ହଉନି, ହା ହୁତାସ ଭିତରେ ଜୀବନ ବିତାଉଛନ୍ତି, କୃଷ୍ଣ ତାଙ୍କ ଅନ୍ତରର ଦୁଃଖ ବୁଝିପାରୁଛନ୍ତି ଏବଂ ଧୃତରାଷ୍ଟ୍ରଙ୍କୁ ଯୁଧିଷ୍ଠିରଙ୍କୁ କେତେ ପ୍ରକାରର ବୁଝେଇଲେ, ବୁଝେଇକିରି ତାଙ୍କ ମନର ଗଳାମୀ ଦୂର କରିପାରିଲେନି। ତୁମେ କ୍ଷତ୍ରିୟ, ତୁମର ଏଟା କର୍ତ୍ତବ୍ୟ, ତୁମର ଏଟା ଅନ୍ୟାୟ ନୁହେଁ, ତୁମେ ଠିକ କାମ କରିଛ, ଦୁଷ୍ଟ ନଷ୍ଟ ଯେଉଁ କେଉଁଗୁଡ଼ାକ ଥିଲେ ସେଗୁଡ଼ାକ ପଳେଇଲା, ଭଲ ହେଲା। ଏଇଠୁ ଆରମ୍ଭ କରି ପରମାର୍ଥ ଉପଦେଶ ପର୍ଯ୍ୟନ୍ତ ଗୋଟେ ତ ଭଗବାନ ଯାହା କରୁଛନ୍ତି କରୁଛନ୍ତି, ପ୍ରକୃତି ଯାହା କରୁଛି କରୁଛି, ଆମ ହାତରେ କ'ଣ ଅଛି, ଏମିତି ନାନା ଦୃଷ୍ଟିରୁ ବୁଝେଇଲେ ଯୁଧିଷ୍ଠିରଙ୍କର ମନର ଏଗ୍ଲାନି ଦୂର କରିପାରିଲାନି। ପରିଶେଷରେ କ'ଣ କହିଲେ, ଚାଲ ପିତାମହ ଭୀଷ୍ମଙ୍କ ପାଖକୁ ଯିବା, ରଣକ୍ଷେତ୍ରରେ ଶରଶଯ୍ୟାରେ ସର ମୁନରେ ଶୋଇଛନ୍ତି, ଶରୀର ପଚିଶ ହେଇଗଲାଣି, ପ୍ରାଣ ଛାଡ଼ୁନି। କାହିଁକି ନା ମୋ ପ୍ରାଣ ଛାଡ଼ୁ ବୋଲି କହିଲେ ଛାଡ଼ିବୁ, ନହେଲେ ଛାଡ଼ିବନି। ଏ ଯନ୍ତ୍ରଣା ତାଙ୍କ ପାଇଁ କିଛି ନୁହଁ, ଗୁଡ଼ାକ କେମିତି ଦୃଢ଼ ହବ ନା ଲୋକ ଯେ ସହସ୍ର ବାଣ ଉପରେ ଶ୍ମଶାନ ଭୂମିରେ ଏକୁଟିଆ ପଡ଼ିଛନ୍ତି, ତାଙ୍କର ତ ଲୟ ଅଛି ଭଗବତ ଚରଣ ଗୋବିନ୍ଦ ଚରଣ ଅରବିନ୍ଦରେ, ତାଙ୍କ କ'ଣ ଦେହ ଦୁଃଖ ଜଣାପଡ଼ୁଛି, କ'ଣ ପାଇଁକି ପଡ଼ିଛ ହୋ ଭୀଷ୍ମ, ତମେ ତ ଇଚ୍ଛା କଲେ ଯାଇ ପ୍ରାଣ ଛାଡ଼ିବ, ନହେଲେ ପ୍ରାଣ ଛାଡ଼ିବନି, ଯାଉନ କାହିଁକି ଅବସ୍ଥାରୁ। ନାଇଁ ଉତ୍ତରାୟଣଟା ହେଇଯାଉ ଟିକେ, ଉତ୍ତରାୟଣଟା ହେଉଛି ଦକ୍ଷିଣାୟନ ସୂର୍ଯ୍ୟ ଅଛନ୍ତି, ମକର ସଂକ୍ରାନ୍ତିଟା ହେଇଯାଉ, ସୂର୍ଯ୍ୟ ଉତ୍ତରକୁ ବୁଲି ଗଲେ ଆମେ ଦେହ ତ୍ୟାଗ କରିବା, ଉତ୍ତରାୟଣ ହେଇଗଲେ ଅଛେତ ଅଛେତ କ'ଣ, ହେଇ ମାସେ ଖଣ୍ଡେ ବିତିଗଲାଣି, ଆଉ 15-20 ଦିନ ଗଲେ ଗଲା। ଏଗୁଡ଼ାକ କି ଭଳିଆ ବ୍ୟକ୍ତି ଥିଲେ, ସେ ଭୀଷ୍ମଙ୍କ ନିକଟରେ ନେଇକିରି ପହଞ୍ଚିଲେ କୃଷ୍ଣ ଯୁଧିଷ୍ଠିରଙ୍କୁ, କହିଲେ ତୁମେ ୟାଙ୍କୁ ଏଇ ପ୍ରଶ୍ନ ପଚାର, ଇଏ ତୁମର ମନର ଗଳାମୀ ଦୂର କରିପାରିବେ। ଯାଇ ପାଖରେ ପହଞ୍ଚିଲେ, କୃଷ୍ଣଙ୍କୁ ଦେଖିକିରି ଖୁସି ହେଇଗଲେ ଭୀଷ୍ମ, ବୋଲି ଯାହା ହଉ ଭାବିଥିଲେ ଆଉ ଦର୍ଶନ ପାଇବିନି ବୋଲିକରି, ଦର୍ଶନ ମିଳିଗଲା ଟିକେ ଆଶ୍ଚର୍ଯ୍ୟ, ଆନନ୍ଦ ଦର୍ଶନ, ଆଖି ପୁରେଇ ମନ ପୁରେଇ ପେଟ ପୁରେଇ ଦେଖିଲେ ସେ ଲାବଣ୍ୟମୟ ରୂପକୁ, ଶ୍ୟାମସୁନ୍ଦରଙ୍କର ନିରୀକ୍ଷଣ କରି ଚାହିଁଲେ, ଲଜ୍ଜାରେ ମୋହ ପୋତି ଦେଉଛନ୍ତି କୃଷ୍ଣ, କାହିଁକିନା ସେ ଜାଣୁଛନ୍ତି ଏ ଲୋକଟା ମୋତେ ଜାଣିପାରୁଛି, ମୋର ସମସ୍ତ କାର୍ଯ୍ୟକଳାପ ଏସବୁ ଜାଣିପାରୁଛି। ଯୁଧିଷ୍ଠିରଙ୍କୁ ଆଶୀର୍ବାଦ କଲେ, ଯୁଧିଷ୍ଠିର ପଚାରିଲେ ପିତାମହ, ମୋର ମନରେ ଏମିତି ବଡ଼ ଗ୍ଲାନି ଆସିଛି, ଆଉ ମୁଁ କେତେଗୁଡ଼ିଏ ପ୍ରଶ୍ନର ମୀମାଂସା କରିପାରୁନି, ଆଉ ସେ ପ୍ରଶ୍ନ ସମାଧାନ କରିବାକୁ ମୁଁ ଆପଣଙ୍କ ପାଖକୁ ନିବେଦନ କରିବାକୁ ଆସିଲି। ଆଚ୍ଛା ଯୁଧିଷ୍ଠିର, ଶ୍ରୀକୃଷ୍ଣ ଥିଲେ ତ? ନା ନାଇଁ, ଶ୍ରୀକୃଷ୍ଣ ତ ଏଇ ଉତ୍ତର ଦେଇପାରିଲେନି, ଆଉ କହିଲେ ଯେ ଆପଣ ହିଁ ସବୁ କହିବେ ବୋଲି। ଆଉ ତେଣୁ କୃଷ୍ଣ କହିଲେ ଯୁଧିଷ୍ଠିରଙ୍କୁ, ତ ଆପଣଙ୍କର ଯାହା ପ୍ରଶ୍ନ ପଚାରିବାର ଅଛି ଏଠି ପଚାରନ୍ତୁ, ସବୁ ପ୍ରଶ୍ନ ପଚାରି ଦିଅନ୍ତୁ। ସେଇଠି ଭୀଷ୍ମ କ'ଣ ଅନୁଭବ କଲେ, ଚକ୍ଷୁ ଅଶ୍ରୁସ୍ନାତ ହେଇଗଲା ଭୀଷ୍ମଙ୍କର, ହେଲେ କିଛି ନାହିଁ, ଆକୁ ଆଣିକିରି ପହଞ୍ଚାଇଛନ୍ତି ଏମିତି ପରିସ୍ଥିତି କରି, ମୋତେ ପ୍ରାଣ ଯିବା ସମୟରେ ସର୍ବଶ୍ରେଷ୍ଠ ବ୍ୟକ୍ତି ରୂପେ ପ୍ରମାଣ କରିଦେଇକିରି ଯିବେ। ସେ ଚେଷ୍ଟା କରିକିରି ଯୁଧିଷ୍ଠିରଙ୍କର ମଳମର ଦୁଃଖ ଦୂର କରିପାରିଲେନି, ତାଙ୍କ ପାଖରେ ଜ୍ଞାନର ଅଭାବ ଅଛି, ମୁଁ ଜ୍ଞାନୀ ଯେ ମୁଁ ତାଙ୍କର ପ୍ରଶ୍ନର ଉତ୍ତର ଦେବି, ଏଟା ଖାଲି କୃଷ୍ଣଙ୍କର ମୋ ପ୍ରତି ଅହେତୁକ କୃପା, ଅନନ୍ତ କୃପା। ଆଉ ତ ଅଳ୍ପ ଦିନ ମୋର ମୃତ୍ୟୁ ରହିଲା, ତା ପୂର୍ବରୁ ମୋତେ ସର୍ବଶ୍ରେଷ୍ଠ ବେଦଜ୍ଞ, ସର୍ବଶ୍ରେଷ୍ଠ ଋଷି, ସର୍ବଶ୍ରେଷ୍ଠ ଭକ୍ତ, ସର୍ବଶ୍ରେଷ୍ଠ ଜ୍ଞାନୀ ରୂପେ ପ୍ରମାଣ କରିଦେବେ। ଲୋକେ ଜଗତରେ କହିବେ କୋଟି କୋଟି ବର୍ଷ ପାଇଁ ପୁରାଣ ଇତିହାସ ଥିବା ପର୍ଯ୍ୟନ୍ତ, ଯେ କୃଷ୍ଣ ଯେଉଁ କାମକୁ ପାରିଲେନି, ଯେଉଁ ଜ୍ଞାନ ଉପଦେଶ ଦେଇପାରିଲେନି ଭୀଷ୍ମ ଦେଲେ, କୃଷ୍ଣଙ୍କ ଅପେକ୍ଷା ଭୀଷ୍ମ ଅଧିକ ଜ୍ଞାନବନ୍ତ, ଏଟାକୁ ପ୍ରମାଣ କରି ଥୋଇଦେବାକୁ ଆସିଛନ୍ତି। ଏଟା ଭକ୍ତ ବାତ୍ସଲ୍ୟ ନୁହଁ, ଏଟା ଭକ୍ତ ବାତ୍ସଲ୍ୟ ନୁହେଁ କି? ନିଜ ଅପେକ୍ଷା ଭକ୍ତକୁ ଉଚ୍ଚ ସ୍ଥାନରେ ଥୋଇଦେଇ, ଭକ୍ତଠୁ ମୁଁ ଛୋଟ, ମୋଠୁ ସେ ବଡ଼, ଏଇ କାର୍ଯ୍ୟ ସର୍ବତ୍ର କରି ଆସିଛନ୍ତି। ଉଦ୍ଧବଙ୍କ କ୍ଷେତ୍ରରେ ମଧ୍ୟ ସେୟା, ଉଦ୍ଧବଙ୍କୁ ଡାକି ପରାମର୍ଶ ଦେଉଥାନ୍ତି, ଏ ପରାମର୍ଶ ତାଙ୍କଠୁ ଗ୍ରହଣ କରୁଥାନ୍ତି, ମନ୍ତ୍ରଣା ଶୁଣୁଥାନ୍ତି, କ'ଣ କରିବା ଭାଇ ବୋଲି ପ୍ରଶ୍ନ ପଚାରୁଥାନ୍ତି। ଉଦ୍ଧବଙ୍କୁ ଗୁରୁତ୍ୱ ଦେବା ପାଇଁ, ଉଚ୍ଚ ସ୍ଥାନ ଦେବା ପାଇଁ, ଉଦ୍ଧବ ଜଣେ ଏତେ ବଡ଼ ମହାନ ବ୍ୟକ୍ତି, ମୋ ଅପେକ୍ଷା ସେ ଅଧିକ ଗୁଣବାନ, ମନ୍ତ୍ରଣା ଶକ୍ତିଯୁକ୍ତ, ଜ୍ଞାନବନ୍ତ, ଅବଶ୍ୟ ଉଦ୍ଧବ ଅସାଧାରଣ ବ୍ୟକ୍ତି ନାଇଁ କି? କ'ଣ ଗୋଟିଏ ଶ୍ଳୋକ ନାହିଁ ଉଦ୍ଧବଙ୍କ ବିଷୟରେ, ସାକ୍ଷାତ ବୃହସ୍ପତି ଶିଷ୍ୟ ଉଦ୍ଧବ ବୁଦ୍ଧିସତମ
ବୁଦ୍ଧିରେ ସତ ବୁଦ୍ଧିରେ ସର୍ବୋତ୍ତମ, ସାକ୍ଷାତ ବୃହସ୍ପତିଙ୍କର ଶିଷ୍ୟ। ଖାଲି ସେତିକି ନୁହେଁ, ଯଦୁନାମ ପ୍ରବରୋ ମନ୍ତ୍ରୀ, ଯଦୁକୁଳର ପ୍ରଧାନମନ୍ତ୍ରୀ, ଯଦୁବାହିନୀର କୃଷ୍ଣଙ୍କର ପ୍ରଧାନମନ୍ତ୍ରୀ, ଯଦୁନାମ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୈତ ସଖା, ଦୈତ ଅନ୍ତରଙ୍ଗ, ହୃଦୟ ସହିତ ହୃଦୟର ଯାହାର ସମ୍ବନ୍ଧ ଅଛି, ଛୋଟ ବଡ଼ ଜ୍ଞାନ ନାହିଁ, ଏଭଳିଆ ଦୈତ ସଖା ସେ ଉଦ୍ଧବ। ସେ ଉଦ୍ଧବଙ୍କ ସହିତ ଉଦ୍ଧବ ବିଦୁର ସମ୍ବାଦ ମୁଁ ଆପଣମାନଙ୍କୁ କହିଛି। ଉଦ୍ଧବଙ୍କ ବିଷୟରେ ତ ଆମେ କିଛି କିଛି ଜାଣିଲେ, ଏ ବିଦୁର ଟିକେ ହଁ, ବିଦୁର ଉଦ୍ଧବ ସମ୍ବାଦ, ଏ ତ ହେଲେ ଉଦ୍ଧବ କୃଷ୍ଣସ୍ୟ ଦୈତ ସଖା। ଏ ବିଦୁର କିଏ? ବିଦୁର ହେଉଛନ୍ତି ପାଣ୍ଡୁ ଧୃତରାଷ୍ଟ୍ରଙ୍କର କନିଷ୍ଠ ଭ୍ରାତା, କିନ୍ତୁ ବିମାତା ଗର୍ଭଜାତ। ଆପଣମାନେ କୈବର୍ତ୍ତ କନ୍ୟା ସତ୍ୟବତୀଙ୍କ ବିଷୟରେ ଜାଣିଛନ୍ତି, ଶାନ୍ତନୁ ଯାହାଙ୍କୁ ବିବାହ କରିଥିଲେ, ନାଇଁ କି? ଶାନ୍ତନୁ ଯାହାଙ୍କୁ ବିବାହ କରିଥିଲେ କୈବର୍ତ୍ତ କନ୍ୟା ସତ୍ୟବତୀ, ସିଏ ପରାଶରଙ୍କର ଇଏ ପାଇ, କ'ଣ କୃପାଶୀର୍ବାଦ ପାଇ, ପରମା ସୁନ୍ଦରୀ ଯୋଜନା ଗନ୍ଧା, ଆଉ ଗୋଟିଏ କ'ଣ ଯୋଜନା ଗନ୍ଧା, ପରମା ସୁନ୍ଦରୀ ହେଇଥିଲେ, ପରମା ସୁନ୍ଦରୀ ଓ ଯୋଜନା ଗନ୍ଧା ହେଇଥିଲେ। ଯେତେବେଳେ ପରାଶର, ତା ଭିତରେ ତ ବହୁତ ଲମ୍ବା କଥା ଅଛି, ମହାଭାରତର ମୂଳ କଥା ଏଇଟା। ଯେତେବେଳେ ପରାଶର ଏଡ଼େ ଛୋଟ କନ୍ୟା ସତ୍ୟବତୀ କି କହିଲେ, ସତ୍ୟବତୀ ମୋର ଗୋଟେ ସନ୍ତାନ ଏଣେ ଦରକାର, ପୁତ୍ର ଦରକାର, ଜଗତରେ ଏମିତି ଗୋଟେ ଲଗ୍ନ ପାର ହେଉଛି, ସେ ତ ଥିଲେ ବଳିଷ୍ଠ ଜ୍ୟୋତିର୍ବିଦ, ପରାଶର ସଂହିତା ନାହିଁ, ଜ୍ୟୋତିର୍ବିଦର ମୂଳ ଶାସ୍ତ୍ର ପରାଶର ସଂହିତା, ବୃହତ୍ ପାରାଶରୀ ହୋରା, ଦୁଇ ଚାରି ଖଣ୍ଡ ଗ୍ରନ୍ଥ ଅଛି ପରାଶରଙ୍କ ରଚିତ ଜ୍ୟୋତିଷ ଶାସ୍ତ୍ର, ବୃହତ୍ ପାରାଶରୀ ହୋରା ଗୋଟିଏ, ଆଉ ଗୋଟିଏ ପରାଶର ସଂହିତା, ଜ୍ୟୋତିଷ ଶାସ୍ତ୍ର ଗ୍ରନ୍ଥ ଗୁଡ଼ାକ, ଆଦି ଜ୍ୟୋତିର୍ବିଦ, ଜ୍ୟୋତିର୍ବିଦ ପଣ୍ଡିତମାନଙ୍କ ଭିତରେ ଜ୍ୟୋତିର୍ବିଦ୍ୟା ପ୍ରଥମ କରି ପରାମର୍ଶ। ସେ ଜ୍ୟୋତିର୍ବିଦ୍ୟା ବଳରେ ଜାଣିପାରିଲେ ଯେ ନଦୀ ପାର ହେଉଛନ୍ତି, ନୌକାରେ ବସିକରି ଝିଅଟି ନୌକା ପାର କରି ନେଉଛି, ସେ ଦେଖିଲେ ଗୋଟେ ଲଗ୍ନ ପଳାଉଛି, ଏ ଲଗ୍ନରେ ଯଦି ଗୋଟେ ପୁତ୍ର ଜନ୍ମ ହୁଏ, ତାହେଲେ ସେ ଜନ୍ମ ହେଲା ବେଳକୁ ବ୍ରହ୍ମାଙ୍କ ଭଳିଆ ଜ୍ଞାନବନ୍ତ ହେଇ ଜନ୍ମ ହେବ, ସଂସାରର କେଡ଼େ କଲ୍ୟାଣ ହୁଅନ୍ତା, ବ୍ରହ୍ମାଙ୍କ ଭଳିଆ ଜ୍ଞାନୀ ପିଲାଟି ଯଦି ସଂସାରରେ ଉତ୍ପନ୍ନ ହୁଅନ୍ତା, କେଡ଼େ କଲ୍ୟାଣ ହୁଅନ୍ତା, ସନ୍ତାନଟେ ଉତ୍ପନ୍ନ କରିଦେଲେ ହୁଅନ୍ତା, ଭଗବାନ ଆମକୁ ସନ୍ତାନ ଉତ୍ପାଦିକା ଶକ୍ତି ଦେଇଛନ୍ତି, ସେଟାକୁ ସତ୍ପ୍ରୟୋଗ ହେଇଯାଆନ୍ତା, ସଂସାରର କଲ୍ୟାଣ ହୁଅନ୍ତା, ବିଶ୍ୱର ଯେ ଜନନୀଟେ ଦରକାର ତ, ଆମେ ତେଜ ପ୍ରୟୋଗ କେଉଁଠି କରିବା? ଦେଖିଲେ ଯେ ଏଠି ଝିଅଟି ଅଛି ସତ୍ୟବତୀ, ସତ୍ୟବତୀ ଏମିତି ଏମିତି ଘଟଣା, ଆଉ ତୁମର ଧର୍ମପତ୍ନୀ ହବୁ ମା, ଶୀଘ୍ର କହ, ତୁ ସ୍ୱୀକାର କଲେ ତ ଯାଇ ହବ, ଆପଣ ପରାଶର ଋଷି ଏଡ଼େ ବଡ଼ ଲୋକ, ଆମେ ଆପଣଙ୍କୁ ଛୁଇଁ ପାରୁନୁ, ଆପଣ କ'ଣ ଏମିତି କହୁଛନ୍ତି? ନା ନାଇଁ ନାଇଁ, ବେଳେ ନାହିଁ, ଲୋକ ମୋର ପ୍ରୟୋଜନ ଅଛି, ପ୍ରୟୋଜନ ଅଛି, ହବ ସବୁ ହବ, ମୁଁ କ'ଣ ସନ୍ତାନ ଗ୍ରହଣ କରିପାରିବି କି? ମୁଁ ତ ଛୁଆ ପିଲା ଲୋକ, ତୁ ଯୁବତୀ ହେଇଯା, ହେ କରିଦେବି ମୁଁ, ତୁ ସାଙ୍ଗେ ସାଙ୍ଗେ ସନ୍ତାନ ଧାରଣ ସକ୍ଷମ ହେଇଯିବୁ, ତାକୁ ଆଶୀର୍ବାଦ କଲେ ସେ ଷୋଡ଼ଶୀ ଯୁବତୀ ହେଇଗଲା ସାଙ୍ଗେ ସାଙ୍ଗେ। ଷୋଡ଼ଶୀ ଯୁବତୀ ହେଲେ ଯୁବତୀ ସମ୍ବନ୍ଧୀୟ ଲଜ୍ଜା ସଙ୍କୋଚ ଇତ୍ୟାଦି ସବୁ ଗୁଡ଼ାକ ଯେଉଁ ଆସ ହାବଭାବ ଗୁଡ଼ାକ ଆସିବା କଥା ହେଇଗଲା ତାର, ଏବଂ ସେ ବୁଝିପାରିଲା ପରାଶର କ'ଣ କରିବାକୁ ଚାହୁଁଛନ୍ତି, କିପରି ମୋର ଗର୍ଭ ସଞ୍ଚାର କରିବାକୁ ଚାହୁଁଛନ୍ତି, ସେ ବୁଝିପାରିଲା। ବୁଝିପାରିଲା ପରେ ସେ ପଚାରିଲା, ଆପଣ ଏଡ଼େ ବଡ଼ ଋଷି, ପରମ ପବିତ୍ର ପୁରୁଷ, ମୁଁ ଦେହରୁ ଖାଲି ଆମିଷ ଗନ୍ଧ ବାହାରୁଛି, ମୁଁ କୈବର୍ତ୍ତ କନ୍ୟା ନା, ତୁ ଯୋଜନା ଗନ୍ଧା ହେଇଯା, ତା ଦେହରୁ ଏକ ଯୋଜନା ପର୍ଯ୍ୟନ୍ତ ସୁଗନ୍ଧ ବାହାରିଲା, ଦୁର୍ଗନ୍ଧ କୁଆଡ଼େ ଗଲା। ଆଜ୍ଞା, ଏ ମୁନି ଋଷିମାନେ ଆମର ସବୁ କ'ଣ ଗୁଡ଼ା କଳ୍ପନା କରିଛନ୍ତି, କେମିତି କରୁଥିଲେ ଯା, ଏଇଟା ବିଶ୍ୱ କଲ୍ୟାଣ ପାଇଁ ଥିଲେ, ଟିକେ ତାଙ୍କର ସ୍ୱାର୍ଥ ଅଛି, ସ୍ୱାର୍ଥ ପାଇଁ କରୁଥିଲେ ଏଗୁଡ଼ାକ, ଆଉ ବହୁତ କଥା ସେ ଜାଣିଛ। ସେଇ ପୁତ୍ର ହେଉଛନ୍ତି ଭଗବାନ ବ୍ୟାସଦେବ, ସେତକ ପରାଶର କଲିଥିଲେ ବୋଲି ଆଜି ଆମେ ଭାଗବତ ଟିକେ ବସିକିରି ପାଉଛେ, ଶୁଣିବାକୁ ପାଉଛେ, ଆଲୋଚନା ଚର୍ଚ୍ଚା କରିବାକୁ ପାଉଛେ, ଭାଗବତ ଭାଗବତ ଗୀତା ବିଷ୍ଣୁପୁରାଣ ନୃସିଂହପୁରାଣ ଏ ଯେତେ ପାଉଛେ ସବୁ ବ୍ୟାସଙ୍କ ଯୋଗୁଁ ତ, ଏଇ ବ୍ୟାସଟି ଜନ୍ମ ହେଇଥିଲେ,
ପରାସଙ୍ଗର ତକ ତ୍ୟାଗରୁ ଜନ୍ମ ହୋଇଥିଲେ। ଅଥଚ ଆମ କବିମାନେ କଣ କହୁଛନ୍ତି, ହଁ ପରାସର ତ ଏଡ଼େ ବଡ଼ ରୋଷେଇ ହେଇକିରି କୈବର୍ତ୍ତ କନ୍ୟାକୁ ଅର୍ଦ୍ଧପଥରେ ନାବରେ ତାର ଅଙ୍ଗ ସମ୍ଭୋଗ କରିଥିଲେ ଆଉ ଆମେ କଲେ କଣ ହେଇଗଲା, ଏହା କହୁଛନ୍ତି। ସେଇ ପୁତ୍ର ଯେ ଅରଣ୍ୟରେ ରହିଲେ ରହିଲେ ତ ଜନ୍ମ ହେଲାବେଳକୁ ରଭାଙ୍ଗ ତୁଲ୍ୟ ବେଦଗାନ କରିକି ଜନ୍ମ ହେଲେ ଆଉ ବ୍ୟାସଦେବ ପରବର୍ତ୍ତୀ କାଳରେ ଶାନ୍ତନୁ ଋଷି ବୁଲୁଥିଲେ ବଣରେ, ଗଙ୍ଗାଙ୍କୁ ହରେଇ ସେ ବଡ଼ କଷ୍ଟରେ ବୁଲୁଥିଲେ, ଗଙ୍ଗାଙ୍କୁ ହରେଇ ସେ ବୁଲୁଥିଲେ, ତାଙ୍କ ନାକରେ ଯୋଜନା ଗନ୍ଧାର ଗନ୍ଧ ବାଜିଲା, ତାଙ୍କ ମନ୍ତ୍ରୀ ପାଗଳ ହେଇକିରି ବୁଲୁଥିଲେ ଗଙ୍ଗାଙ୍କ ବିରହରେ, ଗଙ୍ଗାଙ୍କ ବିରହରେ ବୁଲୁଥିଲେ ନା ଆଉ ରାଜ୍ୟକୁ କଷିପାରୁନଥିଲେ, ହା ଗଙ୍ଗେ ହା ଗଙ୍ଗେ ହା ଗଙ୍ଗେ ହେଇ ଗଙ୍ଗାଙ୍କ ଗର୍ଭରୁ ଆଠଟି ସନ୍ତାନ ଜନ୍ମ କରିନାହାନ୍ତି କି ଶାନ୍ତନୁ, ଅନ୍ତିମଟି ତ ହେଉଛନ୍ତି ଭୀଷ୍ମ, ଆଉ ବାକି ଛଅଟି ସାତଟି ସନ୍ତାନକୁ ତ ସେ ନଷ୍ଟ କରିଦେଇଛନ୍ତି, କିଏ ସେ ଗଙ୍ଗା ନିଜେ, ଗୋଟେ ବସୁ ଗୁଡ଼ାକ ଅଭିଶାପ ପାଇଥିଲେ, ଅଷ୍ଟବସୁଙ୍କୁ ଅଭିଶାପ ହୋଇଥିଲା ତମେ ମର୍ତ୍ତ୍ୟ ଯାଇକିରି ଜନ୍ମ ହ, ସେ ବସୁ ଗୁଡ଼ା ତ ମର୍ତ୍ତ୍ୟକୁ ଯିବା ଉଚିତ ନୁହଁ, ହଁ ବସୁଦେବତା, ସେମାନେ କହିଲେ ଏମିତି ଏମିତି ଅଭିଶାପ ହେଇଗଲା ଆମେ କ'ଣ କରିବୁ, ପୁଣି ଆଉ ଥରେ ଋଷିମାନେ ବସିଥିଲେ ଯିବା ଆସିବ ମର୍ତ୍ତ୍ୟରେ ରହିବନି, କେମିତି ଯିବି ଆସିବୁ ନା ଜନ୍ମ ହେଲା କ୍ଷଣି ଜନନୀ ଗର୍ଭରୁ ଜନ୍ମ ହୋଇପଡ଼ିବ ସାଙ୍ଗେ ସାଙ୍ଗେ ପଳେଇ ଆସିବ, କେମିତି ଆସିବେ ନା ସମସ୍ତେ ଗଙ୍ଗାଙ୍କୁ ଯାଇକିରି ପ୍ରାର୍ଥନା କଲେ, ଗଙ୍ଗା ମା ଆଉ ତୁମେ ଗର୍ଭ ନହେଲେ ତ ଆମେ ଯାଇପାରିବୁନି, ହଁ ତୁମେ ଯାଅ ଶାନ୍ତନୁ ତଳକୁ ମହାନ ଧର୍ମପ୍ରାଣ ରାଜା ଅଛନ୍ତି, କଳେ କୌଶଳେ ତାଙ୍କର ପାଣି ଗ୍ରହଣ କରି ରମଣୀ ରୂପରେ ତାଙ୍କ ପାଖରେ ରହ, ପତ୍ନୀ ରୂପରେ ଆମକୁ ଜନ୍ମ କର, ହଁ ଆମେ ଜଣେ ଜଣେ ଜନ୍ମ ହବ, ଜନ୍ମ ହେଲା କ୍ଷଣି ତ ଆମକୁ କୌଣସି ମତେ ପଠେଇଦେବ ସ୍ୱର୍ଗକୁ କହୁ। ସେ ଗଙ୍ଗା ରୂପ ଧରିକିରି ଆସିଲେ, ଦିବ୍ୟ ରୂପ ଧରି, ଦିବ୍ୟ ଭାବ, ଦିବ୍ୟ ତେଜ, ଦିବ୍ୟ ଗୁଣ, ହଁ ଦିବ୍ୟ ଲୀଳା ବିଳାସ, ଶାନ୍ତନୁଙ୍କୁ ମୁଗ୍ଧ କଲେ, ଶାନ୍ତନୁ ପାଗଳ ଭଳିଆ ତାଙ୍କ ପାଖରେ ବିଚରଣ କଲେ, ଶାନ୍ତନୁଙ୍କୁ ସେମିତି ସେମିତି ସେ ସୁଖରେ ସେବା ଶୁଶୁଳା କରି ରଖିଥାଏ, ଗଙ୍ଗା ଆଉ ରଖିଥାନ୍ତି, ଶାନ୍ତନୁ ଭୁଲି ଯାଇଥାନ୍ତି ସବୁ, ଗୋଟେ ସର୍ତ୍ତ ଥାଏ ଯେ ମୁଁ ଯାହା କରିବି ଆପଣ ମୋତେ ମନା କରିବେନି, ତୁ କାହିଁ ଏମିତି କଲୁ ବୋଲି ପଚାରିବେନି, ମୁଁ ମୋ ଇଚ୍ଛା ଯାହା କରିବି, ଗୋଟାଏ ସର୍ତ୍ତରେ ଆପଣ ରାଜି, ଶାନ୍ତନୁ ସବୁ ସର୍ତ୍ତରେ ରାଜି, ଗଙ୍ଗାଙ୍କ ହାବଭାବରେ ଏଭଳିଆ ମୁଗ୍ଧ ହୋଇଛନ୍ତି ସବୁ ସର୍ତ୍ତରେ ରାଜି, ଭାଗବତ ଲୀଳା ଗୁଡ଼ାକ ସବୁ ନଚଉଛି ଗୋଟେ ନାଚୁଛେ ଆମେ ସମସ୍ତେ, ସେମାନେ ଏମିତି ନଚୁଛନ୍ତି, ଶାନ୍ତନୁ ରାଜି। ପ୍ରତ୍ୟେକଟି ସନ୍ତାନ ଗଙ୍ଗା ଜନ୍ମ କରି ଜନ୍ମ କଣ ଜନ୍ମ ହେଲା ନା ପୁଅଟିଏ, ହଁ କଣ ନାଁ ଦେବା ହଉ, ଗୋଟେ ଦାସୀ ଆସେ କି ନାଁ ଦେବେ ମହାରାଜ, ହଁ ଆଉ ସନ୍ତାନ ନାହିଁ, କଣ ହେଲା ଇଲେ ପରା ଜନ୍ମ ହେଲା ପୁଅଟିଏ, ଆସି କହିଲା ଅମୁକ ଦାସୀ ନା ତାକୁ ଆପଣଙ୍କ ପତ୍ନୀ ତଣ୍ଟି ମୋଡ଼ିକିରି ଫୋପାଡ଼ି ଦେଲେଣି ନେଇ ନଈରେ, ଜନ୍ମ ହୁ ହୁ ସାତୁଟି, ସାତୁଟା ପର୍ଯ୍ୟନ୍ତ ଶାନ୍ତନୁ ସହିଲେ, ସାତଟା ପର୍ଯ୍ୟନ୍ତ ସନ୍ତାନ ସହିଲେ, ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମ ହେଲା ଖବର ଆସି ପହଞ୍ଚିଲା ଯେ ମହାରାଜ ଆପଣଙ୍କର ପୁତ୍ର ଜନ୍ମ ହେଇଛି ଗଙ୍ଗାଙ୍କ ଗର୍ଭରୁ, ଶାନ୍ତନୁ ସାଙ୍ଗେ ସାଙ୍ଗେ ଚକିତ ହେଇଗଲେ, ଆରେ ସାତଟି ସନ୍ତାନ ତମେ ନଷ୍ଟ କଲାଣି ରାକ୍ଷସୀ, ଏ ଅଷ୍ଟମ ସନ୍ତାନ ଟିକେ ମଧ୍ୟ ନିପାତ କରିଦେବ କି, ସାଙ୍ଗେ ସାଙ୍ଗେ ଖଡ଼ଗ ଧରିକି ଛଡ଼ା ପଡ଼ିବା, ଏ ସନ୍ତାନ ଉଚାଇ ପାରିବୁନି, ଖଡ଼ଗ ଧରି ବୀର ପୁରୁଷଟେ ନା ରାଜକୀୟ ପୁରୁଷଟେ, ଗୋଟା ଧର୍ମ ବୀର ପୁରୁଷ ଗୁଡ଼ାକ, ହଁ ଆଉ ଯୁଦ୍ଧରେ ମାନେ ସ୍ୱର୍ଗ ବିଜୟ କରିଦେବେ ଦରକାର ପଡ଼ିଲେ, ଖଡ଼ଗ ଧରିକିରି ଛଡ଼ାଲେ ଛୁଇଁ ପାରିବୁନି, ଆକୁ ସାତଟା ସନ୍ତାନ ନଷ୍ଟ କଲୁଣି ରାକ୍ଷସୀ, ଏ ଶିଶୁଟାକୁ ମୁଁ ଛାଡ଼ିବିନି, ସାଙ୍ଗେ ସାଙ୍ଗେ ନିଜ ରୂପ ପ୍ରକାଶ କରିଦେଲେ ଗଙ୍ଗା, ମହାରାଜ ମୋର କାର୍ଯ୍ୟ ସମାପନ ହେଇଯାଇଛି, ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ହେଇଯାଇଛି, ସବୁ ଗୋଟିଏ ଗୋଟିଏ ଘଟଣା କହିଲେ ମୁଁ କ'ଣ ମାନୁଷୀ ନା ଅପ୍ସରା, ମୁଁ ସାକ୍ଷାତ ଭଗବାନ ବିଷ୍ଣୁ ପାଦ ପ୍ରବାହିନୀ ଗଙ୍ଗା, ବସୁ ଗୁଡ଼ାକ ଜନ୍ମ ହେବାର ଥିଲା ସେମାନଙ୍କୁ ଅଭିଶାପ ହୋଇଯାଇଥିଲା, ତାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସିଥିଲି, ମହାରାଜ ଯେତେ ଦିନ ଆପଣ ମୋ ସାଥିରେ ଆପଣ ପରମ ଭାଗ୍ୟବାନ, ମୋ ସହିତ ଆପଣ କାଳାତିପାତ କରିଛନ୍ତି 8 ବର୍ଷ କି 10 ବର୍ଷ, ଆପଣ ପରମ ଭାଗ୍ୟବାନ, ବହୁତ ମୁଁ ଆପଣଙ୍କ ମନରେ କଷ୍ଟ ଦେଇଛି, ଆପଣ ମଧ୍ୟ ବହୁତ ମୋ ପ୍ରତି ଅନୁରକ୍ତ ହୋଇପଡ଼ିଥିଲେ, ମୁଁ ଗୋଟିଏ ଉପଦେଶ ମହାରାଜ ମାନିବି, ମୋ ପ୍ରତି ଆପଣ ଯେଡ଼େ ଅନୁରକ୍ତ ଥିଲେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ, ମୋର କାର୍ଯ୍ୟ ସରିଲା ମୁଁ ଯାଉଛି, ନହେଲେ କଷ୍ଟ ପାଇବେ, ଏତିକି କହିଦେଇକିରି ଗଙ୍ଗା ଚାଲି ଅନ୍ତର୍ଧ୍ୟାନ ହେଇଗଲେ, ରହୁଶ ଆସିଲା ସେଇ ପିଲାଟି ରହିଗଲା, ସେଇ ପିଲାଟି ଭୀଷ୍ମ, ସେଇ ଶିଶୁଟି ହେଉଛି ଭୀଷ୍ମ, ହଁ ଅଷ୍ଟବସୁଙ୍କ ଭିତରୁ ଗୋଟିଏ ବସୁ,
ଅନ୍ତିମ ବସ ଦ୍ରୋଣ ନାମକ ବସ, ଏହାଙ୍କ ନାଁ ହେଉଛି ଦ୍ରୋଣ, ଏ ବସୁଙ୍କ ନାଁ ରହିଲା। ସେଠୁ ତ ଶାନ୍ତନୁ ପାଗଳା ହୋଇ ବୁଲିଲେ ଆଉ ଗଙ୍ଗାଙ୍କର ବିରହରେ, ଆଉ ଗଙ୍ଗାଙ୍କ ସହ ଯୋଉ ଏତେ କାଳ ଦିବ୍ୟ ବସ୍ତୁଟେ ନା, ଦିବ୍ୟ ବସ୍ତୁର ଯୋଉ ଦିବ୍ୟ ତୃପ୍ତି ଅନୁଭବ କରୁଥିଲେ, ପାଗଳ ହୋଇ ଅରଣ୍ୟରେ ବସିଲେ ବୁଲିଲେ। ଜଣେ ମନ୍ତ୍ରୀ ତାଙ୍କ ସାଥିରେ ଚବିଶ ଘଣ୍ଟା ଥାନ୍ତି, ଶକ୍ତିଶାଳୀ ମନ୍ତ୍ରୀ ଜଣେ, ଏ ତ ପାଗଳ ହୋଇ ଅରଣ୍ୟ ଭିତରେ ବୁଲୁଥାନ୍ତି ଆଉ ରାଜ୍ୟକୁ ଆସିଲେନି, ଆଉ କାହାକୁ ସାଙ୍ଗରେ ନିଅନ୍ତିନି, ଦୂରରେ ଥାନ୍ତି ସିପାହୀମାନେ ରାଜାଙ୍କର ରକ୍ଷା ପାଇଁ, ପାଖକୁ କିଏ ଆସିବନି। ସେ ମନ୍ତ୍ରୀଟି କେବଳ ଗୋଟେ ହିତାକାଂକ୍ଷୀ ଅନ୍ତରଙ୍ଗ ମନ୍ତ୍ରୀ ଜଣେ, ବିଶ୍ୱସ୍ତ ମନ୍ତ୍ରୀ ଜଣେ, ସେ ଚବିଶ ଘଣ୍ଟା ପାଖରେ ପାଖରେ ଥାନ୍ତି। ଦିନେ ନାକରେ ଗୋଟେ ସୁଗନ୍ଧ ବାଜିଲା, ମନ୍ତ୍ରୀ ଏଇଟା କି ସୁନ୍ଦର ବାସିନା ହେଉଛି, କେଡ଼େ ସୁନ୍ଦର ଗନ୍ଧ, ଏଇଟା କି ଗନ୍ଧ, ନାଗେଶ୍ୱର ଫୁଲ ନାଇଁ ତ, ନବମଲ୍ଲିକା ନାଇଁ ତ, ଏଇଟା କି ଗନ୍ଧ, ଆଉ ବାରି ପାରିଲେନି। ଗୋଟେ କୌତୁହଳ, ଏତେ ଗନ୍ଧ ଯେ ଉଭୟ ମୁଗ୍ଧ ହୋଇଛନ୍ତି, ଚାଲ ତ ଦେଖିବା। ଗଲାବେଳକୁ ଦେଖିଲେ ଗୋଟିଏ ଝିଅଟିଏ ଦେହରୁ, ଷୋଡ଼ଶୀ କୁମାରୀଟିଏ ସ୍ନାନ କରୁଛି, ତା ଦେହରୁ ବି ଗନ୍ଧ ବାହାରୁଛି। ମନ୍ତ୍ରୀ ଯାଇ ପଚାରିଲେ, ଭଦ୍ରେ କା ତ ତୁମେ କିଏ, ସେ କୈବର୍ତ୍ତ ରାଜଙ୍କର ମୁଁ କନ୍ୟା, ସ୍ନାନ କରିବାକୁ ଆସିଛି ଗଙ୍ଗା କୂଳକୁ, ତୁମ ନାଁ କ'ଣ, ସତ୍ୟବତୀ। ଆଚ୍ଛା ଠିକ୍ ଅଛି ମନ୍ତ୍ରୀ, ଚାଲ ଯିବା କୈବର୍ତ୍ତ ଦାସରାଜାଙ୍କ ନିକଟକୁ ଯିବା। ଦାସରାଜାଙ୍କ ନିକଟରେ ପହଞ୍ଚିଲେ, ପହଞ୍ଚିକରି କହିଲେ ମହାରାଜ ସମ୍ରାଟ ଶାନ୍ତନୁ ଆସିଛନ୍ତି। ସମ୍ରାଟ ଶାନ୍ତନୁଙ୍କୁ ସମସ୍ତେ ଭଗବାନ ଭଳିଆ ମାନନ୍ତି, ଆର୍ଯ୍ୟାବର୍ତ୍ତରେ ଭଗବାନଙ୍କୁ ଯେତିକି ରାଜାଙ୍କୁ ସେତିକି ଆସନ ଦିଅନ୍ତି, ସେଭଳିଆ ବାଜା ସେ। ଦାସ କୈବର୍ତ୍ତ ବୁଢ଼ା ଦୌଡ଼ିକିରି ଆସିଲେ, ଲମ୍ବା ହୋଇ ଗୋଡ଼ ତଳେ ପଡ଼ିଲେ, ଦାସ ଏ ତୁମର କନ୍ୟା ସତ୍ୟବତୀ? ନା ହଁ ଆଜ୍ଞା, ମୋ ଝିଅ, ରାଜାଙ୍କୁ ସମର୍ପଣ କରିବ କି? ସେ କାଳରେ ନିୟମ ଥିଲା, ପିତୃ ଦତ୍ତ କନ୍ୟା, ପିତା ଯାହାଙ୍କୁ ଦେବେ କନ୍ୟା ଦାନ କରିବେ, ଯାହାକୁ ଏଟା ତାଙ୍କ ସମ୍ପତ୍ତି, କାହାର କିଛି ଆପତ୍ତି ନଥିଲା, ପିତା ଯାହାକୁ ଦେବେ। ଜମି ଖଣ୍ଡେ ଘରଟେ ଯେମିତି ସମ୍ପତ୍ତି, କିନ୍ତୁ କନ୍ୟାଟି ପିତାଙ୍କର ସମ୍ପତ୍ତି, ସେ ଯାହାକୁ ଦାନ କରିବେ ଦକ୍ଷିଣା ସହ କନ୍ୟା ଦାନ ବୋଲି କୁହନ୍ତି। ସତ୍ୟ ଦାସରାଜା ବଡ଼ ଖୁସି ହେଇଗଲେ, କହିଲେ ହଁ ମୋ ଝିଅକୁ ବିବାହ କରିବି, ଦେବି ଯେ ଯଦି ରାଜା ଚାହିଁବେ, କିନ୍ତୁ ଗୋଟେ ସର୍ତ୍ତ। କ'ଣ ସର୍ତ୍ତ? ନା ତ ବିଶ୍ୱ ଅଛନ୍ତି ଶାନ୍ତନୁଙ୍କର ଜ୍ୟେଷ୍ଠ ପୁତ୍ର, ସେ ଯେତେବେଳକୁ ହେଲେ ରାଜ୍ୟର ରାଜା ହେବେ ନା, ସେ ଯେତେବେଳକୁ ହେଲେ ରାଜ୍ୟର ରାଜା ହେବେ। ଆଉ ମୋର କନ୍ୟା ଯଦି ଶାନ୍ତନୁଙ୍କ ପାଣି ଗ୍ରହଣ କରେ, ତାର ଗର୍ଭଜାତ ପୁତ୍ର, ସେ ତ ରାଜା ହେଇପାରିବନି, ତାହେଲେ ଧୀରେ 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 ମୋ କନ୍ୟାର ବଂଶଟା ଦାସ ଆଉ ସେବକ ହେଇଯିବେ ନା, ତା ପୁଅ ତା ପୁଅ ତା ପୁଅ କ୍ରମେ ରାଜପରିବାର ଠୁ ଦୂରେଇ ଯିବେ, ଆଉ ସେସବୁ ସାମନ୍ତ ମନ୍ତ୍ରୀ ଶୈଶ ସୈନିକ ଏମିତି ହେଇକରି ଜୀବନ ବିତେଇବେ। ଆଉ ରାଜା ଯଦି ଶପଥ କରିଦେବେ, ରାଜା ଯଦି ଶପଥ କରିଦେବେ ଯେ ମୋ ପୁତ୍ରକୁ ରାଜା କରିବେ, ମୋ ନାତିକି ରାଜା କରିବେ, ତାହେଲେ ମୋର କିଛି ଆପତ୍ତି ନାହିଁ, ଝିଅକୁ ମୁଁ ଦାନ କରିବି। ଶାନ୍ତନ କହିଲେ ହଁ ହଁ ହଁ, ତୁମ କନ୍ୟା ଗର୍ଭଜାତ ପୁତ୍ର ଦେବ, ଆମ ପୁତ୍ର ଭୀଷ୍ମ, ସେ ମୁଁ ଯାହା କହିଲେ ସେ ମାନିବ, କିଛି ଇଏ ନାହିଁ, ସେ ଅଲଗା ଧରଣର ପିଲା। ଦାସରାଜା କହିଲେ, ବୋଲେ ହଁ ଆପଣ ରାଜି ହେଇଗଲେ, ଆପଣଙ୍କ ଧର୍ମବନ୍ତ ପୁରୁଷ, ଆପଣଙ୍କ କଥା ଏପଟ ସେପଟ ହଉନି, ମୁଁ ସନ୍ତୁଷ୍ଟ, କିନ୍ତୁ ଭୀଷ୍ମ ଯେପରି ତେଜିଆନ ବ୍ୟକ୍ତି, ଭୀଷ୍ମ ଯେପରି ଯୋଦ୍ଧା, ସେ ତ ଅନାୟାସରେ ରାଜ୍ୟ ଜୟ କରିନେବେ, ସେ ଛାଡ଼ିଲେ ତ ଆଉ ଭୀଷ୍ମଙ୍କୁ କିଏ ସେ ବଳରେ ହଟେଇବ। ଆପଣ ଶପଥ କରିଦେଲେ ଠିକ୍ ଅଛି, ଆପଣ ରାଜ୍ୟଟା ଦେଇଦେବେ ମୋ ନାତିକି, କିନ୍ତୁ ଭୀଷ୍ମ ଛାଡ଼ିବେ କି? ଭୀଷ୍ମ ତାଙ୍କର ଅଧିକାର ନା, ଏ ଜ୍ୟେଷ୍ଠ ପୁତ୍ର କୁକାଳରୁ ଅଛନ୍ତି, ଏ ତ ନାତି ତ ଜନ୍ମ ହେଇନି, ବାହାଘର ତ ହେଇନି, ନାତି ହବ ବୋଲି ନିଶ୍ଚୟ ଅଛି, ଛାଡ଼ିବେ ରାଜ୍ୟ। ଭୀଷ୍ମ ଯଦି ଶପଥ କରିଦେବେ, ଭୀଷ୍ମ ଯଦି ଶପଥ କରିବେ, ତାହେଲେ ମୁଁ ରାଜି ହେବି। ଶାନ୍ତନୁ ଚୁପ୍ ହେଇଗଲେ, ଆଉ କିଛି କହିଲେନି, ଘରକୁ ଫେରି ଆସିଲେ, ଏତିକିରେ ଏ କଥା ରହିଗଲା। ଚୁପ୍ ହେଲେ କ'ଣ ହେଲା, ଭୀଷ୍ମ ଭଳିଆ ପୁତ୍ର ତାକୁ ମୁଁ କହିବି ତୁ ମୋ ପାଇଁ ବୋଲିକିରି ଶପଥ କରେ, ରାଜ୍ୟ ତ୍ୟାଗ କରିବୁ, ସିଂହାସନରେ ବସିବୁନି। ମନ୍ତ୍ରୀ କହିଲେ, କହିଲେ ସମ୍ରାଟ ଭୀଷ୍ମ ମାନିବେ ଆପଣଙ୍କ କଥାକୁ, ସେ ରାଜ୍ୟ ଲୋଭ ରଖିବନି, ଛାଡ଼ିଦେବେ।
ସାଙ୍ଗେ ସାଙ୍ଗେ ଶାନ୍ତନୁ ଉତ୍ତର ଦେଇଛନ୍ତି ମହାଭାରତରେ, ତମେ କିଏ ମନ୍ତ୍ରୀ ହ, ରାଜା କାହା ପାଇଁ? ବିଶ୍ୱ ଭଳିଆ ବ୍ୟକ୍ତି ଯଦି ରାଜା ହେଇକିରି ବସିବ, ଏ ପ୍ରଜାମାନେ କେଡ଼େ ସୁଖରେ ରହିବେ? ରାଜାଟା ପ୍ରଜାର ଅଧିକାର ନା? ଆଉ ଆମେ ଆମର ସ୍ୱାର୍ଥ ପାଇଁ ବୋଲି ଯଦି ବିଶ୍ୱଙ୍କୁ ଶପଥ କରାଯାଉ ତୁ ସିଂହାସନରେ ବସିବୁନି, ଆମେ କାହାର କ୍ଷତି କଲେ? ପ୍ରଜାମାନଙ୍କର କ୍ଷତି କଲେ? ବିଶ୍ୱ ଭଳିଆ ଜଣେ ବ୍ୟକ୍ତି ଶାନ୍ତନୁ କହୁଛନ୍ତି, ବିଶ୍ୱ ଭଳିଆ ପୁତ୍ର ମୋର, ସେ ଯଦି ବସିବ ରାଜସିଂହାସନରେ, ଏ ଆର୍ଯ୍ୟବର୍ତ୍ତରେ ପ୍ରଜାମାନେ କେଡ଼େ ଆନନ୍ଦରେ ଜୀବନ ବିତେଇବେ? ହଁ, ଏଇଟା ହେଇପାରିବନି, ଚାଲ ଫେରି ଆସିଲେ। ସେ ବିବାହର ସେତିକିରେ ବଦଳ ହେଇଗଲା। ଧୀରେ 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 ଶାନ୍ତନୁ ବଡ଼ ନିରସ ବିଷାଦଗ୍ରସ୍ତ ଶୁଷ୍କ ହେଇ ଜୀବନ ତ୍ୟାଗ କରିବାକୁ ବସିଲେ। ଭୀଷ୍ମ ଏହାର କାରଣ ଖୋଜିଲେ। ମନ୍ତ୍ରୀ କହିଲେ ଆଉ କିଛି ନୁହଁ, ସତ୍ୟବ୍ରତ ଭଗବାନଙ୍କ ଲୀଳା ଗୁଡ଼ାକ ସବୁ ଗୋଟେ ନଚଉଛି ଉପରେ, ସବୁବେଳେ ତାକୁ ମନେ ରଖୁଥାନ୍ତୁ। ଗୋଟେ ଯେମିତି ନାଚ କରୁଛି ସେମିତି ସମସ୍ତେ, ନିର୍ଦ୍ଦେଶକ ଯେମିତି ନିର୍ଦ୍ଦେଶ ଦେଉଛି ଉପରୁ, ନାଇଁ କି ସମସ୍ତେ ସେଭଳିଆ ଅଭିନୟ କରୁଛନ୍ତି। ବିଶ୍ୱ ବ୍ୟସ୍ତ ହୋଇପଡ଼ିଲେ, ପିତାଙ୍କର କାହିଁକି ଏମିତି ଶରୀର ହେଇଯାଉଛି? ଚୁପକିରି ମନ୍ତ୍ରୀ କହିଲେ, କାରଣ ଏହା, କେବଳ ସତ୍ୟବତୀ ନା, ମୁଁ ପିତାଙ୍କୁ କହିବି, ମୁଁ ପିତାଙ୍କୁ କହିବି ଯାଇକିରି ମୁଁ ବୁଝିବି ଏଇ କଥା, ମୁଁ ପିତାଙ୍କୁ କହିବି, ମୁଁ ଶପଥ କରିଦେବି, ମୁଁ ରାଜ୍ୟ କେବେ ହେଲେ ଗ୍ରହଣ କରିବିନି, ମୁଁ ବର୍ତ୍ତମାନ ଆତ୍ମତ୍ୟାଗ ଉଚ୍ଚରକ କରିଦେଉଛି, ଆତ୍ମହତ୍ୟା କରିଦେଉଛି, ମୁଁ ଥିଲେ ତ କିଏ ଦାବି କରିବ? ଦଶ ରାଜା ଖୁସି ହେଇଯିବେ, ମୁଁ ଦେହ ତ୍ୟାଗ କରିଦେବି? ମନ୍ତ୍ରୀ କହିଲେ, ସେ କଥା କହନି, ଏ କଥା କାନରେ ପଡ଼ିଲେ ତୁମ ପିତା ତୁମକୁ ଏତେ ଭଲ ପାଆନ୍ତି, ସେଇଟାକୁ ବରଦାସ୍ତ କରିବେନି। ରହ, ମୁଁ ଯାଇକିରି କହେ, ମୁଁ ଯାଇକିରି କହେ ବୋଲି ମନ୍ତ୍ରୀ ଯାଇକିରି କହିଲେ ଯେ ଭୀଷ୍ମ ଜାଣିଲେଣି, ଆଉ ଭୀଷ୍ମ କହୁଛନ୍ତି ସେ ଶପଥ କରିବେ ବୋଲି। ରାଜା କ୍ଷୁବ୍ଧ ହେଲେ, ଗ୍ରହଣ କରିବାକୁ ରାଜି ହେଲେନି, ବୋଲେ ନା ତା ହେଇପାରିବନି, ତାର ରାଜ୍ୟ ସେ ରହିବ ନା। ଆଉ ଭୀଷ୍ମ ପଳେଇଲେ, ପିତାଙ୍କୁ ରକ୍ଷା କରିବା ପାଇଁ ବୋଲିକିରି, ସୁଖୀ କରିବା ପାଇଁ ବୋଲି ପଳେଇଲେ ଦାସରାଜାଙ୍କ ପାଖକୁ। ଦାସରାଜାଙ୍କ ପାଖରେ ଶପଥ କଲେ, ଯାଇକିରି ଶପଥ କଲେ ଯେ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ କଥା ଦଉଛି, ମୁଁ କେବେ ହେଲେ ରାଜ୍ୟ ସିଂହାସନ ଆରୋହଣ କରିବି ନାହିଁ, ସିଂହାସନ ପାଇଁ ଲୋଭ କରିବି ନାହିଁ, କଥା ଦଉଛି। ଦାସରାଜା ଖୁସି ହେଲେ, ବୋଲେ ଆପଣ ଆଜ୍ଞା ମହାନ ବ୍ୟକ୍ତି, ଆପଣଙ୍କ ବାକ୍ୟର ବାକ୍ୟ ଅଛି, ଏଇଟା ଭୀଷ୍ମ ପ୍ରତିଜ୍ଞା ନୁହଁ, ଆ ପରେ ଅଛି। ତ ସେତେବେଳକୁ ତାଙ୍କ ନାଁ ଭୀଷ୍ମ ନୁହଁ, ଭୀଷ୍ମ ହେଇନି, ଆହୁରି ଆମେ ଭୀଷ୍ମ ବୋଲି କହୁଛେ ସିନା, ଭୀଷ୍ମ ନାମ ଏତେବେଳକୁ ହେଇନି, ଦେବବ୍ରତ ଏପର୍ଯ୍ୟନ୍ତ ତାଙ୍କ ନାଁ ହେଉଛି ଦେବବ୍ରତ, ଭୀଷ୍ମ ନାଁ ଦିଆ ହେଇନି। ତାପରେ ଯେତେବେଳେ ଏ କଥାଟି କହିଦେଲେ, ଦାସରାଜା ଖୁସି ହେଇଗଲେ, ସେତିକିବେଳେ ସତ୍ୟବତୀ କହିଲେ ସତ୍ୟବତୀ କହିଲେ ବୋଲିକି, ପିତା ଏ ମହାଶୟ ସିନା କୁମାର କହୁଛନ୍ତି ରାଜ୍ୟ ଗ୍ରହଣ କରିବେନି ବୋଲି, ତାଙ୍କ ପୁତ୍ର ପୁତ୍ର ଗଣ ଏ ସିନା ନିଜେ ଛାଡ଼ିଦେବେ, ତାଙ୍କ ପୁତ୍ର ପୁତ୍ର ମାନେ ତ ଅଧିକାର ଚାହିଁବେ, ଆମର ପୈତୃକ ଅଧିକାର ଏଠାରେ ଅଛି ବୋଲି। ଦାସରାଜା କହିଲେ, ହଁ ଲୋ ଝିଅ, ସତ କଥା, ଗ୍ରହଣ କରିବେନି ସିଂହାସନ, ଛୁଇଁବେନି କେବେ ଜୀବନ ସାରା ବୋଲି, କିନ୍ତୁ ଆପଣଙ୍କ ପୁତ୍ର ପୁତ୍ର ଆଦି ପରମ୍ପରା, ସେମାନେ ତ ପିତୃ ଅଧିକାର ତାକୁ ଦାବି କରିବେ ନା ପରବର୍ତ୍ତୀ କାଳରେ, ପୁରୁଣା କାଗଜପତ୍ର ବାହାର କରିବେ ଆମର ଅଧିକାର ଥିଲା ବୋଲି, ହେଲେ କଣ କହୁଛ ତୁମେ? ନା ଆପଣଙ୍କର ସନ୍ତାନ ସନ୍ତତି ନ ହନ୍ତା ବୋଲି ଭଲ ହୁଅନ୍ତା। ସେଇଠି ଏଇଟା ତ ଅସାଧାରଣ ନା ଆଜ୍ଞା, ବ୍ରହ୍ମଚର୍ଯ୍ୟ ଗୋଟେ ଜିନିଷ, ବ୍ରହ୍ମଚର୍ଯ୍ୟ ସେଇଟାରେ କିଏ କେତେବେଳେ ହେଲେ ପ୍ରତିଶ୍ରୁତି ଦେଇପାରିବା କଥା ଉଚିତ ନୁହେଁ। ଏଠି ରକ୍ଷାକର୍ତ୍ତା ଜଣେ କେବଳ ଭଗବାନ, ଯାହାକୁ ରକ୍ଷା କରିବି ସେ ବଞ୍ଚିବୁ, କାହିଁକି ନା ମଣିଷର ଆୟତ୍ତ ଅଧୀନ ନୁହେଁ, ମୁନି ନାହିଁ, ଋଷି ନାହିଁ, କାହାରି କୌଣସି ଯୋଗ ବଳ ନାହିଁ, ତପ ବଳ ନାହିଁ, କୌଣସି ବଳର, ସମସ୍ତେ ବ୍ରହ୍ମର ଆୟତ୍ତ। ସିନା ବ୍ରହ୍ମକୁ କିଏ ଆୟତ୍ତ କରିବ? ବ୍ରହ୍ମକୁ ବ୍ରହ୍ମ କେବଳ ଆୟତ୍ତ କରିବ। ତେଣୁ ଯାହାକୁ ଭଗବାନ କୃପା କରନ୍ତି, ରକ୍ଷା କରିଦିଅନ୍ତି, ସେ ବଞ୍ଚିଯାଏ। ଗୋଟିଏ ଆମ ଗୁରୁଦେବ ଏ ନିର୍ଦ୍ଦେଶ ଦେଇଛନ୍ତି, ଆମମାନେ ଏତିକି ହିଁ ବୁଝିଛୁ, ଏଗୁଡ଼ାକରେ କେବେ ହେଲେ ଭୀଷ୍ମଙ୍କ
ତୁଲ୍ୟ ବୁଝି ଆସ୍ଫାଳନ କରିବା ଉଚିତ ନୁହଁ। ହଁ ମୁଁ ଆଜି ତୁ ଶପଥ କଲି ଆମେ ଏହା କରିବୁନି ତା କରିବୁନି ସନ୍ତାନ ଜନ୍ମ କରିବୁନି ରମଣୀ ପ୍ରସଙ୍ଗ କରିବୁନି ନୁହଁ। ଇଏ ଗର୍ବଟା କେବେ କାହାର ରହିନି। ଏଥିରେ ଗୋଟିଏ ମାତ୍ର ଉପାୟ ହେଉଛି ଆହେ ଗୋବିନ୍ଦ ବୋଲି ପାଦ ତଳେ ପଡ଼ିଯିବୁ, ସେ ଯଦି ବଞ୍ଚାଇ ଦେବେ ବଞ୍ଚିଯିବୁ। ତା ଛଡ଼ା ଆଉ ଦ୍ୱିତୀୟ ଉପାୟ ନାହିଁ, କିଛି କୌଣସି ଶକ୍ତି ତା ବିରୁଦ୍ଧରେ କରିପାରିବନି। ତା ଉପରେ ଯେତେବେଳେ ଭୀଷ୍ମ ଶପଥ କରିବାକୁ ଯାଉଛନ୍ତି ଭଗବାନଙ୍କ ଚରଣ ଅରବିନ୍ଦରେ ସମ୍ପୂର୍ଣ୍ଣ ସରେଣ୍ଡର କରିଛନ୍ତି, ପ୍ରଭୁ ଏଟା ଆପଣଙ୍କୁ ଲାଗିଲା ଅଛି କେତେ ଗୁଡ଼େ ସେଠି ବ୍ୟବସ୍ଥା ଅଛି ନା ଯୋଉ ଶପଥ କରିଛନ୍ତି ଭୀଷ୍ମ ପ୍ରତିଜ୍ଞା ବୋଲି ଯୋଉଟାକୁ କୁହାଯାଏ ସେ ବିଷୟରେ ପ୍ରତିଜ୍ଞା କରୁଛନ୍ତି। ଦାସରାଜାଙ୍କ ଦ୍ୱାର ମୁହଁରେ ଛିଡ଼ା ହେଇକିରି କେତେ ଦେବତାଙ୍କୁ ଆବାହନ କରିଛନ୍ତି, କେତେ ଗୁଡ଼େ ଜିନିଷ କୁହା ହେଇଛି ମହାଭାରତରେ ଗୋଟେ ଅଧ ଅଧ୍ୟାୟ ସେଠି ଶପଥ କଲେ ଯେ ଜୀବନ ସାରା ଆମେ ଯତ୍ପର ନସ୍ତି ନାହିଁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବୁ, ଆଜନ୍ମ ବ୍ରହ୍ମଚାରୀ ଆଜୀବନ ବ୍ରହ୍ମଚାରୀ ରୂପରେ ପାଳନ କରିବୁ। ଏଇ ଯୋଉ ଶପଥଟା କରିଦେଲେ ସବୁ ଦେବତାମାନଙ୍କୁ ସେ ଗୋଟେ ଅଲଗା ଧରଣର ଭାଷା ଆଉ ଶବ୍ଦ ସେଠି ସବୁ ପ୍ରୟୋଗ ହୋଇଛି। ସମଗ୍ର ବିଶ୍ୱ ଗୋଟେ ପ୍ରକାର ସ୍ତମ୍ଭୀଭୂତ ହେଇଗଲା, ସମଗ୍ର ବିଶ୍ୱ ଦେବତା ସିଦ୍ଧ ମୁନି ଋଷି ଏକାବେଳେ ପୁଷ୍ପ ବୃଷ୍ଟି କରିପକାଇଲେ ତାଙ୍କ ମସ୍ତକରେ ସମସ୍ତେ ସିଦ୍ଧ ମାନେ ସାଧୁ ସାଧୁ କହିଲେ ବିଶ୍ୱ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠି ସାହସ କରିନୁ। ସିଦ୍ଧ ମାନେ କହୁଛନ୍ତି ଆମେମାନେ ମଧ୍ୟ ଏଠି ସାହସ କରିନୁ, ଆମେ ଆଶ୍ଚର୍ଯ୍ୟ ଅଛୁ। ସମସ୍ତେ ଆଶୀର୍ବାଦ କଲେ, ସମସ୍ତେ ସାଧୁ ସାଧୁ କଲେ। ସେଇ ଦିନ ଠାରୁ ସମଗ୍ର ବିଶ୍ୱରେ ସିଦ୍ଧ ଜଗତ ତପଲୋକ ବ୍ରହ୍ମଲୋକ ଜନଲୋକ ସ୍ୱର୍ଗଲୋକ ସବୁଠି ବିଶ୍ୱଙ୍କର ଗୋଟେ ଅଲଗା ଆସନ ହେଇଗଲା ଆଉ ସମସ୍ତଙ୍କ ହୃଦୟରେ ସେ ଗୋଟେ ଅଲଗା ଦେବତା ହେଇଗଲେ। ବିଶ୍ୱଙ୍କୁ ଜଣେ ସେ ଗୋଟିଏ ଲୋକ ତ ଆଉ କ'ଣ, ସେ ଗୋଟିଏ ଲୋକ ଆଉ ଦ୍ୱିତୀୟ ଲୋକ ଏପର୍ଯ୍ୟନ୍ତ କିଏ ଦୁଶୁନାହାନ୍ତି। ଭଗବାନଙ୍କର ଚାରିଟା ଅବତାର ହେଉଛନ୍ତି ବ୍ରହ୍ମଚାରୀ ସନକ ସନନ୍ଦ ସନାତନ ସନତ କୁମାର, ଏମାନେ କେବଳ ବ୍ରହ୍ମଚର୍ଯ୍ୟ ଶିକ୍ଷା ଦେବା ପାଇଁକି ଭଗବାନ ଆସିଛନ୍ତି ଚାରିମୂର୍ତ୍ତି ହେଇ ଚତୁସନ ୟାଙ୍କ ପରେ ଭୀଷ୍ମ। ଯାହା ହଉ ସେ ହେଲେ ଭୀଷ୍ମ। ଏ ମହାଭାରତ କଥା ତ ଲମ୍ବେ ଯିବ, ଆମେ ତ ବିଦୁରଙ୍କ ପାଖ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ପରବର୍ତ୍ତୀ କାଳରେ ସତ୍ୟବତୀଙ୍କର ଭୀଷ୍ମ ତ ରହିଲେ, ସତ୍ୟବତୀଙ୍କର ଦୁଇ ପୁତ୍ର ଜାତ ହେଲେ ଚିତ୍ରାଙ୍ଗଦ ଓ ବିଚିତ୍ରାଙ୍ଗଦ। ସେମାନେ ଦୁଇ କନ୍ୟାଙ୍କୁ ବିବାହ କଲେ, ବହୁତ ଗୁଡ଼େ ଘଟଣା ରହିଛି ତା ଭିତରେ, ସେଟା ଦରକାର ନାହିଁ। ଅମ୍ବା ଓ ଅମ୍ବାଳିକା ଚିତ୍ରାଙ୍ଗଦ ବିଚିତ୍ରାଙ୍ଗଦ ଦୁଇ ଜଣ ଯକ୍ଷ ସହ ଯୁଦ୍ଧ ସମୟରେ ପ୍ରାଣତ୍ୟାଗ କଲେ, ତାଙ୍କର ସନ୍ତାନ ସନ୍ତତି ହେଇନଥାଏ। ସତ୍ୟବତୀ ପଡ଼ିଲେ ଚିନ୍ତାରେ, ବୋଲେ ଇଏ କେମିତି ରକ୍ଷା ହବ, ଏ ବଂଶ କିପରି ରକ୍ଷା ହବ, ଏ ବଧୁ ଯୋଡ଼ିକ ସନ୍ତାନ ସମ୍ଭବ ହେଇନାହାନ୍ତି, ସନ୍ତାନ ଜାତ କରିନାହାନ୍ତି, ଦୁଇ ପୁତ୍ର ତ ଦେହତ୍ୟାଗ କଲେ, ଆଉ ତ ଏ ବଂଶରେ କିଏ ନାହିଁ, ଇଏ ତ କଲେ ଭୀଷ୍ମ ପ୍ରତିଜ୍ଞା, କଣ କଲା ସେଇ ପୁତ୍ର ସହ ଭୀଷ୍ମଙ୍କ ସହ ସତ୍ୟବତୀ ବସି ପରାମର୍ଶ କଲେ। କାରଣ ବଂଶରେ ଦୁଇ ଜଣ ରହିଲେ, ଇଏ ହେଲେ ମା ସେ ପୁଅ, ଭୀଷ୍ମ ହେଲେ ପୁଅ, ବୟସରେ 15-20 ବର୍ଷ ବଡ଼ ହେଲେ ମଧ୍ୟ ସେ ହେଲେ ପୁଅ, ଇଏ ଧର୍ମରେ ଇଏ ହେଲେ ମା, ଠିକ ମା ମାତୃତୁଲ୍ୟ ଜନ୍ମ କଲା ମା ଠୁ ବଳଗା, ସେ ତ ବି ପିଲାଦିନ ଜନ୍ମ କଲା ମା ପାଇନାହାନ୍ତି, ମା ଟିଏ ପାଇକି ତାଙ୍କର ମଧ୍ୟ ବଡ଼ ସନ୍ତୋଷ, ମାତୃ ସ୍ନେହ ମାତୃ ବାତ୍ସଲ୍ୟ ସେ ଲାଭ କରୁଛନ୍ତି। ମା ପୁଅ ଦେହ ବସିକିରି ବିଚାର କଲେ କେମିତି ରାଜ୍ୟକୁ ରକ୍ଷା, ପୁଅ କଣ କରିବା କହ, ଚିନ୍ତା କରିକିରି କହିଲେ ମା ତମେ ଯୋଉ ଆଦେଶ ଦବ ମୁଁ ସେଟାକୁ ସମର୍ଥନ କରିବି, ମତେ କିଛି ବାଟ ମିଳୁନି। ନା ରହ ରହ, ମୁଁ ସବୁ ଘଟଣାଟି ସେଠି କହିଲି, ଏପର୍ଯ୍ୟନ୍ତ ଏଇଟା ଲୁକାୟିତ ଥିଲା ନା ଆଉ ବ୍ୟାସଙ୍କ ଜନ୍ମ କଥା ଆଉ ଏପର୍ଯ୍ୟନ୍ତ କିଏ ଲୋକେ ଜାଣିଥିଲେ କି, ସେଇଠି ସବୁ କଥା ଫିଟେଇକିରି କହିଲେ। ଏମିତି ପିଲାଦିନେ ଏମିତି ନଈକୂଳରେ ମୁଁ ଖେଳୁଥିଲି, ମତେ 4-5-7-8 ବର୍ଷ ବୟସ ହେଇଥିଲା, ଏମିତି ମହାପିଜା ପରାସରରୁ ସେ ଆସିଲେ, କହିଲେ ମତେ ନୌକା ଆରପଟେ ପାର କରେ, ମତେ ଜବରଦସ୍ତି ନୌକାରେ ବସେଇଲେ, ନୌକା ଅଧାକୁ ଯାଇକିରି ବୁଡ଼ିଲା, ସେଇଠୁ ସେ ଏମିତି ଏମିତି କହିଲେ, ମତେ ଯୋଜନା ଗନ୍ଧା କଲେ ଯେଉଁଥିରେ ତୁମ ପିତା ଆକୃଷ୍ଟ ହେଲେ, ମତେ ଯୌବନ ପ୍ରଦାନ କଲେ ଯେଉଁଥିରେ ମୋର ସୌନ୍ଦର୍ଯ୍ୟ ପ୍ରକାଶ ପାଇଲା, ନହେଲେ ମୁଁ କେଉଁଟା କନ୍ୟାଟିଏ, ମୋର ରୂପ ନା ଥିଲା ନା ସୌନ୍ଦର୍ଯ୍ୟ ଥିଲା ନା କ'ଣ ଥିଲା, ଦୁର୍ଗନ୍ଧମୟ ଶରୀରଟେ ଥିଲା, ଏ ଋଷି ଦତ୍ତ ଶରୀର ଇଏ ବୋଲି ତୁମ ପିତା ଆକୃଷ୍ଟ ହେଲେ, ଏମିତି ଏମିତି କରିଲା ସେଇ ପୁତ୍ର ବ୍ୟାସ ଋଷି। ମୁଁ କହୁଛି ସେ ତମେ ଯେମିତି ଗୋଟିଏ ପୁଅ ଭୀଷ୍ମ, ତୁ ଯେମିତି ଗୋଟିଏ ପୁଅ, ବ୍ୟାସ ମଧ୍ୟ ଗୋଟିଏ ପୁଅ,
ମୁଁ ତ ଏଗୁଡ଼ାକ ପାପ କଳଙ୍କ ସନ୍ତାନ ମୋର ନୁହନ୍ତି କି, ଇନ୍ଦ୍ରିୟ ଲାଳସାରେ ମୁଁ ୟାଙ୍କୁ ଜନ୍ମ କରିନି, ତୁମକୁ ପାଇଛି ଧର୍ମରୁ, ତାଙ୍କୁ ପାଇଛି ଋଷି କୃପାରୁ, ନାଇଁ କି? ଦୁଇଟା ପୁଅ ଯେ ସତ୍ୟବତୀ ପାଇଛନ୍ତି, ଗୋଟିଏ ଋଷି ପରାଶରଙ୍କ କୃପା, ଆଉ ଗୋଟିଏ ହେଉଛି ସମ୍ପୂର୍ଣ୍ଣ ଧର୍ମ ଓ ନ୍ୟାୟର ସନ୍ତାନ ଭୀଷ୍ମ। ବୋଲେ ତମର ଏମିତି ଜଣେ ବଡ଼ ଭାଇ ଅଛନ୍ତି, ଏ ହିସାବରେ ତାଙ୍କୁ ଡାକିବା, ସିଏ କ'ଣ ବୁଦ୍ଧି ବତେଇବେ। ଭୀଷ୍ମ କହିଲେ ଭଲ କଥା, ଆମେ ତିନି ଜଣ ହେଲେ କ'ଣ ଗୋଟେ ଉପାୟ ମିଳିବ, ଆମର ଜଣେ ଜଣେ ଭାଇ ଅଛନ୍ତି ତାଙ୍କୁ ଡାକ, ସେ ଆମର ଘରର ଲୋକ ନା। ଆଉ ବ୍ୟାସଙ୍କୁ ଡକାହେଇ ଆସିଲା, ସେଇଠି ପ୍ରଥମ କରି ବ୍ୟାସ ଆସିଲେ ସମାଜ, ରାଜପରିବାର ମାନଙ୍କରେ ସମାଜରେ ବ୍ୟାସ ରୂପେ ପରିଚିତ ହେଲେ। ସେଠି ବ୍ୟାସ ଯେତେବେଳେ ଆସି ବସିଗଲେ, ଭୀଷ୍ମ ତାଙ୍କୁ ଦେଖିଦେଲେ, ବୋଲେ ବ୍ରହ୍ମଚର୍ଯ୍ୟ ତେଜରେ ଆମେ କ'ଣ ଜଳୁଛୁ, ଆମେ କି ଉଜ୍ଜ୍ୱଳିତ ହେଇଛୁ, ଇଏ ତ କୋଟି ସୂର୍ଯ୍ୟର ତେଜ। ଭଗବାନ ଭଗବତ କଳାଟା ନାଇଁ କି? ଦିହେ ବର୍ଷ ତଳେ ଦୁଇ ପୁଅ, ମା ବ୍ୟାସ, ଭୀଷ୍ମ ଆଉ ସତ୍ୟବତୀ। ଆଜ୍ଞା ଦେଖନ୍ତୁ, ବ୍ୟାସ ଭଳିଆ ପୁଅ, ଭୀଷ୍ମ ଭଳିଆ ପୁଅ ମୁଣ୍ଡିଆ ମାରୁଛନ୍ତି, କେଉଁଟା କନ୍ୟାଙ୍କୁ କୃପାଟା କ'ଣ କରିପାରେ, ସାଧୁ କୃପାଟା କ'ଣ କରିପାରେ? ମା ବୋଲି ପ୍ରଣାମ କରୁଛନ୍ତି, ପାଦ ଧୂଳି ନେଉଛନ୍ତି, କେଉଁଟା ଝିଅର? ବ୍ୟାସ ଭୀଷ୍ମ ଦି ଭାଇ, କ'ଣ କରିବା କ'ଣ କରିବା କ'ଣ କରିବା କ'ଣ କରିବା ବୋଲି ଉପାୟ କରି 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 ଶେଷକୁ ସ୍ଥିର ହେଲା, ଆମେ ଯଦି ଏକୁଳରୁ କି ଶିକୁଳରୁ କି ଶିକୁଳରୁ ପୁଅ ଆଣିବା, ସେଠୁ କାହିଁକି ସେଠୁ ପୁଅ ଆଣିବା? ଆମ ଘରେ ତ ବଧୁ ଯୋଡ଼ିକ ଅଛନ୍ତି, ଯଦିଓ ସେମାନେ ପତିହୀନା, ତାଙ୍କରଠୁ ପୁତ୍ର ଜାତ କରିବା, ତାଙ୍କରଠୁ କେମିତି ପୁତ୍ର ଜାତ କରିବା? ତାହେଲେ ଆମ ଘରର ଛୁଆ ହେବେ, ଘରର ପିଲା ସିଏ ହେଇଗଲେ, ତାଙ୍କଠୁ କେମିତି ପୁତ୍ର ଜାତ କରିବା? ନା, ପୁତ୍ର ଜାତ ବହୁବିଧ ଅଛି, ପୁତ୍ରଜାତ ବ୍ୟବସ୍ଥା ବହୁବିଧ ଅଛି। ଶକ୍ତି ସଞ୍ଚାର ତ ତେଜ ସଞ୍ଚାର, ତେଜ ପ୍ରୟୋଗ, ନାଭିଠୁ ଉର୍ଦ୍ଧ ଦେଶ ହେଲା ପବିତ୍ର ସ୍ଥଳୀ, ନାଭିରୁ ନିମ୍ନ ଦେଶ ପାଦ ପର୍ଯ୍ୟନ୍ତ ହେଲା ଗୋଟେ ପ୍ରକାର ସ୍ଥଳୀ, ନାଭିଠୁ ଉର୍ଦ୍ଧ୍ୱକୁ ତେଜ ପ୍ରୟୋଗ କରି ସନ୍ତାନ ଜନ୍ମ କରାଯାଇପାରେ, ବ୍ୟାସ ଏସବୁ ବ୍ୟବସ୍ଥା କହିଲେ। ତ ସର୍ବୋଚ୍ଚ ସ୍ଥାନ ହେଲା ଚକ୍ଷୁଦ୍ୱୟ, ଚକ୍ଷୁରେ ତେଜ ପ୍ରୟୋଗ କରି ଭଗବତ ତେଜ ଆମେ ଯଦି ଗର୍ଭଧାରଣ କରିପାରିବା, ଆଜ୍ଞା ଆମ ମୁନି ଋଷି ମାନେ କେତେ କଳା କୌଶଳ ଆଣିଥିଲେ, ଆମେ କ'ଣ ଇଏ କରିବା, କୁଳନ୍ଦି କ'ଣ ଟିକେ କରିବା, କୁଳନ୍ଦି କ'ଣ କରିବା? ତ ଚକ୍ଷୁ ଏ ବୋହୂମାନଙ୍କୁ ଡାକିଲେ, ଏ ବ୍ୟବସ୍ଥା ସତ୍ୟବତୀ ରାଜି ହେଲେ, ଏ ବୋହୂମାନଙ୍କୁ ଡାକିଲେ, ବଂଶ ରକ୍ଷା ପାଇଁ ଗୁଡ଼ା ସବୁ କରାହଉଛି। ତ ବ୍ୟାସଦେବ ବସିଲେ, ବସିକି ତାଙ୍କୁ କହିଲେ ଆସନରେ ସେଠି ବସେ, ଚାହିଁଥା ଆମ ଆଖିକି, ଆଗେ ତୁମେ ବଡ଼ ବଡ଼ ଆଖିକି ଚାହିଁବୁ, ଆଖି ବନ୍ଦ କରିବୁନି, ନାଇଁ କି? ଏ ଯେତେବେଳେ ଉଜ୍ଜଳ ଭାବରେ ଧ୍ୟାନସ୍ଥ ହେଇ ଭଗବତ ଶକ୍ତି ପ୍ରୟୋଗ କରିଦେଲେ ଚକ୍ଷୁ ଦେଇ ଅମ୍ବାଙ୍କର, ସେ ଆଉ ସମ୍ଭାଳି ପାରିଲେ ଦେଖେ, ସେ ଯୋଗୁଁ ଆଖି ବନ୍ଦ କରି ପକେଇଲେ, ସେ ସନ୍ତାନ ହେଲେ ଧୃତରାଷ୍ଟ୍ର ଅନ୍ଧ। ଦ୍ୱିତୀୟ କନ୍ୟା, ଦ୍ୱିତୀୟ ବଧୁ ଅମ୍ବାଳିକା ଯେତେବେଳେ ଆସିଲେ, ସେ ଆସନରେ ବସିଲେ, ଶୁଦ୍ଧପୁତ୍ର ସ୍ନାନ କରି ରୁଦ୍ରତ ମନ୍ତ୍ର ଜପ କରି ଉପବାସ ନିଷ୍ଠା ସହକାରେ ରହି ତେଜ ଗ୍ରହଣ କରିବା ପାଇଁକି ବ୍ୟାସ ଦେବ ତଳେ ପ୍ରୟୋଗ କଲେ ଚକ୍ଷୁ ଦେଇ ଦିବ୍ୟ ତେଜକୁ। ସେତିକିବେଳେ ସେ ତେଜକୁ ସହି ନ ପାରି, ଉଜ୍ଜଳ ଆଲୋକକୁ ସହି ନ ପାରି, ସେ ଜ୍ୟୋତିକି ତାଙ୍କ ଦେହ ଫିକା ହେଇଗଲା, ପାଣ୍ଡୁରବର୍ଣ୍ଣ ହେଇଗଲା ଭୟରେ। ତେଣୁ ଯେଉଁ ସନ୍ତାନଟି ଯାତ ହେଲେ ସେ ହେଲେ ପାଣ୍ଡୁ, ଯା ହଉ ସେ ବିଗିଡ଼ିଲେ ଟିକେ ବ୍ୟାସ, ବୋଲେ ଦୁଇଟା ଯାକ ପିଲା ପାଖରେ ଖୁଣ ରହିଯିବ, ତମେମାନେ ଦେଖି ଆଉ ସେମାନେ ସେମାନେ ବାବୁ ଅଧୁଗୁଡ଼ା କ'ଣ କରିବେ, ତାଙ୍କର ଯେତିକି ଶକ୍ତି ଯେତିକି ସହ୍ୟ କଲେ ସେମାନେ ସହ୍ୟ କରିପାରୁନାହାନ୍ତି ଦିବ୍ୟ ତେଜ ଗୁଡ଼ାକୁ, ଦିବ୍ୟ ଶକ୍ତିକୁ। କିନ୍ତୁ ସତ୍ୟବତୀ ତାଙ୍କ ଦୁଇ ଜଣଙ୍କ ପାଖରେ ଗୋଟିଏ ଦାସୀ ଥିଲା, ଏଙ୍କ ବେଶଭୂଷା କରିବାକୁ, ତାକୁ କହିଲେ, ବ୍ୟାସଙ୍କୁ କହିଲେ, ବୋଲେ ବଜ ପୁଅ ରହ ରହ ଟିକେ ଆସନରେ ବସିଥାଉ, ଉଠୁନା, ସେ ଦାସୀଟି ଏପଟେ ସେପଟେ ହେଉଛି, ଇଏ ଯୋଡ଼େ ପିଲା ତ ଏମିତି, ଆଉ ଗୋଟେ ଥାଉ ତାଙ୍କ ପାଖରେ, ଗୋଟେ ଭାଇ ହେଇକିରି ଗୋଟେ ଥାଉ ପାଖରେ ଭଲ ମନ୍ଦ ପାଇଁ, ଏ ଦାସୀ ଆଉ ତ ସେଠି ଝିଅ ପାଇଲେନି, ଏଗୁଡ଼ିକ ଦାସୀଟି ବୋଲେ, ଏ ତୁ ବସୁନୁ, ବସ ବସ ଆସିଲୁ। ସେ ଦାସୀକି ଜବରଦସ୍ତି ନେଇ ସତ୍ୟବତୀ ବସେଇଦେଲେ, ଯେତେବେଳେ ବସେଇଦେଲେ ଏ ତେଜ ପ୍ରୟୋଗ କଲେ, ସେ ଦାସୀ ତାର ଶକ୍ତି ଅନୁସାରେ ସେ ଗ୍ରହଣ କଲା, ଏ ତିନି ଜଣ ଦିବ୍ୟ ତେଜ ଗ୍ରହଣ କରି ଚକ୍ଷୁ ମାର୍ଗରେ ସନ୍ତାନ ସମ୍ଭବା ହେଲେ। ଏତିକି ବେଳକୁ କ'ଣ ହେଇଛି, ଯମଙ୍କୁ ଧର୍ମରାଜ ଯମଙ୍କୁ ଗୋଟେ ଅଭିଶାପ ଅଛି, ଅଣିମାଣ୍ଡବ୍ୟ ଋଷିଙ୍କର ଗୋଟିଏ ଅଭିଶାପ ଅଛି, ଅଣିମାଣ୍ଡବ ଋଷିଙ୍କ ଯୋଉ ଅଭିଶାପ ଅଛି, ସେ ଅଭିଶାପରେ ସେ କ'ଣ ହେଇଛି ନା, ତମେ ମର୍ତ୍ତ୍ୟରେ ଯାଇକିରି ଶୁଦ୍ର ହେଇକିରି ଜନ୍ମ ହଅ। ଧର୍ମରାଜ ତାଙ୍କ ଉପରେ ବଡ଼ ଦାୟିତ୍ୱ, ସେ ଛାଡ଼ି ଦେଇକିରି ସେଠୁ ଘଡ଼ିଏ ଘୁଞ୍ଚି ପାରିବେନି, ଜନ୍ମ ଆଉ ଘୁଞ୍ଚି ପାରିବେ କି, ଘଡ଼ିଏ ଘୁଞ୍ଚି ପାରିବେନି, ସେ ସେଠୁ
ଜନ୍ମକୁ ତ ଅଭିଶାପ ଅଛି, ଇଆଡ଼େ ଅଭିଶାପ ଆସିବା ପାଇଁ ଗୋଟେ ସୁଯୋଗ ମିଳୁନି, ଅଭିଶାପଟା ସେମିତି ରହିଛି, ଆଉ ସିଆଡ଼େ କାହାକୁ ଗୋଟେ ଚାର୍ଜ ଦେଲେ ତ ଆସିବେ, ଏମିତି ଅବସ୍ଥାରେ ଅଛନ୍ତି। ଯେତେବେଳେ ଦେଖିଲେ ଯେ ଏମିତି ଏମିତି ଗୋଟେ ଶୁଦ୍ରା ରମଣୀ ଏ ଯେଉଁ ବସୁ ଦେବତା ଏଗୁଡ଼ାକ ଦିବ୍ୟ ଶକ୍ତି ନହେଲେ ଆସିବେ କି ମର୍ତ୍ତ୍ୟକୁ? ଦେଖିଲେ ଏଇଟା ଦିବ୍ୟ ଶକ୍ତି ଯେ ବ୍ୟାସଦେବ ଚକ୍ଷୁ ମାର୍ଗରେ ଦିବ୍ୟ ତେଜ ପ୍ରୟୋଗ କରି ସନ୍ତାନ ଜନ୍ମ କରୁଛନ୍ତି। ତ ଆଉ ଆମକୁ ତ ଶୁଦ୍ର ହେବାକୁ ଅଭିଶାପ ଅଛି, ଏଇଟା ତ ଶୁଦ୍ରା ରମଣୀ ଯା ଦାସୀଟି ଏତିକି ବେଳେ ପଳେଇଲେ ଆମେ ଦିବ୍ୟ ପବିତ୍ର ଅବସ୍ଥାରେ ମଧ୍ୟ ରହିବୁ, ଆଉ ଶୁଦ୍ର ଘରେ ମଧ୍ୟ ଶୁଦ୍ର ପେଟରେ ଜନ୍ମ ହେଲେ ଆମର ଅଭିଶାପଟା ଠିକ ହେଇଗଲା, ପୂରଣ ହେଇଯିବ ଆଉ ୟା ବୋଲିକିରି ସାଙ୍ଗେ ସାଙ୍ଗେ ତରବରିଆ ହେଇ ପିତା ସୂର୍ଯ୍ୟଙ୍କ ପାଖକୁ ଗଲେ। ଜନ୍ମଙ୍କର ପିତା ସୂର୍ଯ୍ୟ ନାଇଁ କି ଏମିତି ଏମିତି ଗୋଟେ ଘଟଣା ହେଇଛି, ପିତାଙ୍କୁ କହିଲେ। ପିତା କହିଲେ ହଁ ରେ, ଗୋଟେ ଅଭିଶାପଟେ ତୋ ଉପରେ ବହୁତ କାଳ ହେଲା ଅଛି, ସେଇଟା କେମିତି ଦୂର ହେଇଗଲେ ଯାଆନ୍ତା, ସେଟା ଗୋଟେ କଣ୍ଟକ ଭଳିଆ ରହିଛି ନା, ଏମିତି ଏମିତି ଘଟଣା ବର୍ତ୍ତମାନ ହେଇଛି, ଆଉ ସୂର୍ଯ୍ୟ ବ୍ୟାସ ରେତପ୍ରୟୋଗ ଗୋଟେ ଶୁଦ୍ରା ଗର୍ଭରେ ରେତ ପ୍ରୟୋଗ କରୁଛନ୍ତି, ଗୋଟେ ଆତ୍ମହନ୍ତ ସେଠି ସଂସାର ହବ ନାହିଁ, ଏମିତି ହେଇଛି, ଯା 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 ଶୀଘ୍ର ଏଇ ସୂର୍ଯ୍ୟ ଗୋଟେ ହାତ ଛଡ଼ା କରିଦେଲେ ଇଆଡ଼େ ସମ୍ଭାଳିବ କିଏ, ଭଗବାନଙ୍କ ଅଫିସ ନାଇଁ କି, ଜନ୍ମମରଣ ଅଫିସଟା ତାଙ୍କର ନାଇଁ କି, ଥାନାଟା ତ ସେଠୁ ସୂର୍ଯ୍ୟ କିଛି ଦିନ ପାଇଁ ଚାର୍ଜରେ ରହିଲେ ଦାୟିତ୍ୱରେ, ଜନ୍ମ ଆସିଲେ ଶୁଦ୍ରା ଗର୍ଭରେ ଜନ୍ମ ହେଲେ ଧର୍ମରାଜ, ସ୍ୱୟଂ ଧର୍ମରାଜ ଆସି ଶୁଦ୍ରା ଗର୍ଭରେ ଜନ୍ମ ହେଲେ, ସେ ହେଉଛନ୍ତି ବିଦୁର, କାଳକ୍ରମେ ବିଦୁର ରୂପେ ଜନ୍ମ, ଧୃତରାଷ୍ଟ୍ର ପାଣ୍ଡୁ ଆଉ ବିଦୁର ଦାସୀପୁତ୍ର ରାଜପୁତ୍ର ରୁହନ୍ତି, ସେ ଜଣ ରାଜପୁତ୍ର ତାଙ୍କର ପୂର୍ଣ୍ଣ ଅଧିକାର ରହିଲା ସିଂହାସନ ଉପରେ, ଇଏ ତାଙ୍କ ଭାଇ ହେଇ ରହିଲେ। ସ୍ୱୟଂ ଧର୍ମରାଜ ଯେତେବେଳେ ଆସିଛନ୍ତି ତାଙ୍କର ଆଚରଣ ସ୍ୱଭାବ ଚରିତ୍ର କଥା ଭାଷା ଚାଲିଚଳନ ଗୁଡ଼ାକ ସବୁ ସେଇ ପ୍ରକାରର ନା ଆଉ କ'ଣ। ତେଣୁ ବିଦୁର ଆମ ପୁରାଣ ଜଗତରେ ଜଣେ ସର୍ବଶ୍ରେଷ୍ଠ ଚରିତ୍ର, ସର୍ବଶ୍ରେଷ୍ଠ ଚରିତ୍ର ବିଦୁର ନୀତି ଶତକ ବୋଲି ରହିଛି, ଯେମିତି ଚାଣକ୍ୟ ନୀତି ବିଦୁର ନୀତି ଶତକ ରହିଛି, ବହୁତ ଲେଖା ଅଛି, ଆଉ ମହାଭାରତରେ ଆଉ ଅନ୍ୟାନ୍ୟ ପୁରାଣ ମାନଙ୍କରେ ବିଦୁରଙ୍କର ବିଶିଷ୍ଟ କାର୍ଯ୍ୟ ରହିଛି। ଯାହା ହଉ, ଏ ତ ବିଦୁରଙ୍କ ଜନ୍ମ ପର୍ଯ୍ୟନ୍ତ ଆମେ ଆସିଲେ, ଉଦ୍ଧବ ଆଉ ବିଦୁର ଏ ପ୍ରକାର ଲୋକ, ୟାଙ୍କ ବିଷୟରେ ସମ୍ବାଦ କ'ଣ କହିଛନ୍ତି ଆସନ୍ତାକାଲି ଆଲୋଚନା କରିବା, ଏମିତି ଦିନେ ଓଡ଼ିଆ ଭିତରେ ଗୋଟେ ଗୋଟେ ଲୀଳା ସରିବ, ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।